ওকে ପିଲାମାନେ ସମସ୍ତଙ୍କୁ ଅଡିଓ ଭିଡିଓ କ୍ଲିୟର ଅଛି। ଆଜି ଆମେ ପଢିବାକୁ ଯାଉଛେ ଇଣ୍ଡିଆନ ଜିଓଗ୍ରାଫିର ଆଉ ଏକ କ୍ଲାସ ଡିସ୍କସନ କରିବା। ଆଜିର କ୍ଲାସର ମେନ୍ ଟପିକ ଯଦି ଆମେ କହିବା ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ ବିଷୟରେ ପଢିବା। ସ୍କୁଲରେ ତମେ ପଢି ଶୁଣିଥିବ ଏଇ ଯୋଉ ଟପିକକୁ ଆମେ କ'ଣ କହିଥାଉ ନା ଦ୍ରାଘିମା ଅକ୍ଷାଂଶ, ଏଇ ଜିନିଷ ଗୁଡ଼ିକ ଆମେ ପଢିଥିବା। ତ ଆଜିର କ୍ଲାସରେ ଆମେ ସେଇ ଟପିକକୁ ଡିସ୍କସନ କରିବାକୁ ଯାଉଛେ ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍। ତ ଏଠି ପ୍ରଥମ କ୍ୱେଶ୍ଚିନ୍ ଆସିବ, ଆମେ ଆଜି ପର୍ଯ୍ୟନ୍ତ ସ୍କୁଲ ବି ଯାଏ ବହୁତ ସାରା ଟପିକ ପଢି ପଢି ଆସିଲେ। ତ କ୍ୱେଶ୍ଚିନ୍ ଏଠି ଆସୁଛି ଏ ଟପିକକୁ ଆମେ ପଢିବା କାହିଁକି, ୟାର ଆବଶ୍ୟକତା କ'ଣ? କାରଣ ଆମେ ଯଦି ଇତିହାସ ବିଷୟରେ ପଢୁଥିଲେ କ'ଣ ପାଇଁ ନା ଆମର ଅତୀତ ବିଷୟରେ ଜାଣିବା ପାଇଁ, କିନ୍ତୁ ଏଠି ଯଦି ପଲିଟି କଥା ବା ଜୋଗ୍ରାଫି କଥା ଯଦି ଆମେ କହୁଛେ ତ ଜୋଗ୍ରାଫି ପଢିବାର ପ୍ରମୁଖ କାରଣ ହେଉଛି କ'ଣ ନା ସେ ସମୟରେ କ'ଣ ୟାର ୟୁଟିଲାଇଜେସନ୍। କାରଣ ଇତିହାସର ମେବି ଆମ ୟୁଟିଲାଇଜେସନ୍ ନ ଆସିପାରେ, କିନ୍ତୁ ଜୋଗ୍ରାଫି ଆମର ସବୁବେଳେ ୟୁଟିଲାଇଜେସନ୍ ଆସିଥାଏ। ଯେମିତିକି ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ବିଷୟରେ ଯଦି ଆମେ କହିବ ୟା ଭିତରୁ ଗୋଟେ ରହିବ ଯିଏକି ଆମକୁ ସମୟ ଜାଣିବାରେ ମାନେ ସାହାଯ୍ୟ କରିଥାଏ। ଯେ ମନେକର ଏବେ ଧର ହଉଛି ଇଣ୍ଡିଆ ବାଂଲାଦେଶର ମ୍ୟାଚ୍ ହଉଛି, କିମ୍ବା ଆମର ଅଲଗା କୋଉ ଦେଶରେ ଆମର ହଉଛି ଧର ହଉଛି ନ୍ୟୁଜ୍ ଚାଲିଛି, ତ ସେଇ ଦେଶର ସମୟ ଆମ ଦେଶର ସମୟ କେତେ ଡିଫରେନ୍ସ ରହିବ, କେମିତି ଆମେ ଜାଣିବା ଯେ ସେଠି ଯଦି କ୍ରିକେଟ୍ ମ୍ୟାଚ୍ ହଉଛି ତାହେଲେ ସେ କୋଉ ସମୟରେ ଭାରତରେ ଆମର ଖେଳଟା ଦେଖା ହବ। ତ ଇଏ ଜିନିଷ ଗୁଡିକ ମଧ୍ୟ ଆମେ ଜାଣିପାରୁଛୁ କାହିଁକି ନା ସମୟ ଜାଣିବାରେ ଇଏ କାମ କରୁଛି କୋଉଟା ନା ଲଙ୍ଗିଚ୍ୟୁଡ୍। ଯଦି ଲାଟିଚ୍ୟୁଡ୍ କଥା କହିବା ଆମକୁ କ'ଣ ଜାଣିବାରେ ସାହାଯ୍ୟ କରୁଛି, ପ୍ଲେସ୍ ମାନେ ଆମେ ମନେକର ଗୋଟେ ଡାଇରେକ୍ସନରେ ବାହାରେ ମତେ ଏବେ ଜଣେ କହିଦେବ ଯେ ନର୍ଥ ସାଇଡ୍ରେ ବା ଇଷ୍ଟ ସାଇଡ୍ରେ ଯାଅ କି ନର୍ଥକୁ ଯାଅ, ତମର କାଶ୍ମୀର ଅଛି। କିନ୍ତୁ କାଶ୍ମୀର ଆମେ ଯଦି ଖାଲି ନର୍ଥରେ ପଳେଇବା ତାହେଲେ କ'ଣ ଯାଇକି କାଶ୍ମୀରରେ ପହଞ୍ଚିବ କି? ଜାଣିପାରିବନି, କାହିଁକି ନା ଆମକୁ ପର୍ଟିକୁଲାର କେତେ ଡାଇରେକ୍ସନ ନେବାକୁ ପଡିବ, କେତେ ଡିଗ୍ରୀ ଆଙ୍ଗେଲରେ ଗଲେ ଆମକୁ ଯାଇ ଏକ୍ଜାକ୍ଟଲି ପହଞ୍ଚି ପାରିବା, ଏସବୁ ଜିନିଷ ଗୁଡିକ ସାହାଯ୍ୟ କରିଥାଏ କୋଉଟା ନା ଲାଟିଚ୍ୟୁଡ୍। ତ ପ୍ଲେସ୍ ର ଲୋକେସନ୍ ଗୁଡିକ ଜାଣିବା ପାଇଁ ହେଲେ ଲାଟିଚ୍ୟୁଡ୍ ଆମେ ପଢିବା, କିନ୍ତୁ ସମୟକୁ ଜାଣିବାକୁ ହେଲେ ଆମେ ପଢିବା କ'ଣ ନା ଲଙ୍ଗିଚ୍ୟୁଡ୍। ତ ଇଏ ଏବେ ବର୍ତ୍ତମାନ ଏସବୁ ଟପିକ ଗୁଡିକ ଉପରେ ଡିସ୍କସନ କରିବା ଯେ କ'ଣ ଆର ଆନ୍ସର ହେଇପାରିବ ବୋଲି କୁହାଲା। ତ ପ୍ରଥମେ ଏବେ ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ ବିଷୟରେ ଯଦି ଆମେ ଡିସ୍କସନ କରିବା ତ କ'ଣ ହଉଛି ଦେଖ, ପ୍ରଥମ ପର୍ସନ ଯିଏକି କାଲକୁଲେଟ୍ କରିବ ଦ ସାଇଜ୍ ଅଫ୍ ଦି ଅର୍ଥ ୱାଜ୍ କଲ୍ଡ ଏରୋସ୍ତୋନିସ୍। ତମକୁ ସାର୍ ଏହା ଅର୍ଥ କ'ଣ ହେଲା ବୁଝିପାରୁନି? ଦେଖ ଏଠି ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ ବିଷୟରେ ଯଦି ଆମେ କହିବ, ଲାଟିଚ୍ୟୁଡ୍ ମାନେ କ'ଣ ଲମ୍ବେଇ ଥିବା ମାନେ ହଉଛି କ'ଣ ଲେଟେଇ ଥିବା ଲାଇନ୍ ଗୁଡ଼ିକକୁ ଆମେ ଲାଟିଚ୍ୟୁଡ୍ ବୋଲି କହିଲେ। ଦେଖିପାରୁଥିବେ ଏ ଲାଇନ୍ରେ ପୃଥିବୀ ଉପରେ ଆମେ କ'ଣ ରହୁଛି ନା ସିଧା ସିଧା ଏଠି କ'ଣ କରୁଛୁ ନା ଗାର ଗୁଡ଼ିକ ଟାଣୁଛୁ। ଇଏ ଗାର ଗୁଡ଼ିକ ସତରେ ଅଛି ନା? ଏ ସବୁ ଜିନିଷ ଇମାଜିନାରୀ ଲାଇନ୍, ଇଏ ଇମାଜିନାରୀ ଲାଇନ୍ ଟଣା ଯାଇଛି ପ୍ରତି 111 କିଲୋମିଟରରେ, ଯାହାକି ଆମକୁ କାଲକୁଲେସନ କରିବାରେ ସାହାଯ୍ୟ କରୁଛି। ତ ଇଏ ଯୋଉ ଗୁଡା ରହିଲା ଲମ୍ବା ଲମ୍ବା ଲାଇନ୍ ଗୁଡ଼ିକ ମାନେ ଆମର ଯୋଉ ଲେଟେଇ ଥିବା ଲାଇନ୍କୁ ଆମେ କହିଲେ ଲାଟିଚ୍ୟୁଡ୍। ଯଦି ଆମର ସିଧା ସିଧା ଯଦି ପୃଥିବୀକୁ ଏମିତି ଗୋଲ କରିକି ପୁରା ଏପଟ ସିଧା ଯଦି ଏମିତି ଆଣିବା ତାହେଲେ ଆକୁ କୁହାଯିବ ଲଙ୍ଗିଚ୍ୟୁଡ୍ ବୋଲି କୁହାଗଲା। ତ ୟାର ପ୍ରକୃତ କାରଣ କ'ଣ ଭାଇ, ଏଇଟା କ'ଣ ହଉଛି ଦେଖ, ପ୍ରଥମତଃ ଏଠି କୁହାଲା ଦ ଫାର୍ଷ୍ଟ ପର୍ସନ ଯିଏକି କାଲକୁଲେଟ୍ କରିଥିଲେ ପୃଥିବୀର ହଉଛି କ'ଣ ଦ୍ରାଘିମ ଅକ୍ଷାଂଶ ବା ସାଇଜ୍କୁ, ତାଙ୍କ ନାଁ ଏରୋସ୍ତୋନିସ୍ କୁହାଯାଏ। ଆଉ ଏରୋସ୍ତୋନିସ୍ କିଏ ସେ? ଯାହାକୁ ଆମେ ସମସ୍ତେ ଫାଦର ଅଫ୍ ଜିଓଗ୍ରାଫି ବୋଲି ଆମେ କହୁଛେ। ତ ଫାଦର ଅଫ୍ ଜିଓଗ୍ରାଫି ହେଲେ କିଏ ନା ଏରୋସ୍ତୋନିସ୍, ଯାହାଙ୍କ ବିଷୟରେ ଏଠି କୁହାଗଲା। ତାପରେ ହି ରିଅଲାଇଜ୍ କରିଥିଲେ ଦ୍ୟାଟ୍ ଦ ଆର୍ଥ କ୍ୟାନ୍ ବି ଡିଭାଇଡେଡ୍ ଇଣ୍ଟୁ ବେସିକ୍ ଗ୍ରିଡ୍ ଲାଇନ୍ କଲ୍ଡ ଲଙ୍ଗିଚ୍ୟୁଡ୍ ଆଉ ଗୋଟେ ହେଲା ଲାଟିଚ୍ୟୁଡ୍। ଏ ଦୁଇ ଭାଗରେ ଇଏ କ'ଣ କରିଥିଲେ ନା ଆକୁ କ'ଣ କଲେ ନା ଡିଭାଇଡ୍ କରିଦେଲେ ବୋଲି କୁହାଲା। ଇଏ ହେଲା ଲମ୍ବା ଲମ୍ବା ଲାଇନ୍ ଟଣା ହେଲା ଯୋଉଟାକି ଲାଟିଚ୍ୟୁଡ୍ କୁହାଲା, ଏବଂ ସିଧା ସିଧା ଯୋଉ ଲାଇନ୍ ଗୁଡା ଟଣା ହେଲା ୟାକୁ ଆମେ ଲଙ୍ଗିଚ୍ୟୁଡ୍ ନାଁ ଦେଲେ ବୋଲି କୁହାଗଲା। ତ ଏବେ ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ତମକୁ ଆସିବ ବେଳେବେଳେ ପଚାରିବ ଯେ ପୃଥିବୀ ଦେଖିବାକୁ କେମିତି, ଆମେ ଛୋଟବେଳୁ ପଢି ପଢି ଯେ ପୃଥିବୀ ହଉଛି କମଳା ଲେମ୍ବୁ ଆକାରର ବୋଲି କୁହାଗଲା। ତ ଏଇ ଯୋଉ କମଳା ଲେମ୍ବୁ ଆକାରରେ ଆମେ କହୁଛେ ଏଇଟା ହଉଛି କ'ଣ କହିଲେ ନା ଜିରୋଏଡ୍ ସେପ୍ ବୋଲି ଆମେ କହିଲେ। ତ ଏଇ ଯୋଉ ପୃଥିବୀର ଆର୍ଥର ଯୋଉ ସେପ୍ ଆମେ କହିବା ଇଏ ହଉଛି କ'ଣ ନା ଜିଓଏଡ୍ ସେପ୍ ବୋଲି କୁହାଗଲା, ଯାହାକି ଏଥିରେ ମେନସନ୍ କରାଗଲା GYED ଜିଓଏଡ୍ ସେପ୍ ବୋଲି ଆମେ ଏଠିକୁ କହୁଛୁ ବୋଲି କୁହାଗଲା। ତ ଏବେ ଚାଲ ପ୍ରଥମେ ଆମେ ପଢିବା କାହା ବିଷୟରେ ନା ଲାଟିଚ୍ୟୁଡ୍ ବିଷୟରେ ଡିସ୍କସନ କରିବା। ହ୍ୱାଟ ଇଜ୍ ଲାଟିଚ୍ୟୁଡ୍, ଲାଟିଚ୍ୟୁଡ୍ ମାନେ କ'ଣ ଏଠି କୁହାଗଲା। ପ୍ରଥମ ପଏଣ୍ଟ କୁହାଗଲା ଇଟ୍ ଇଜ୍ ଆନ୍ ଇମାଜିନାରି ଲାଇନ୍ ଯାହାକି ୟୁଜ୍ କରାଯାଉଛି ଡିଟରମାଇନ୍ କରିବା ପାଇଁ ଦ ଲୋକେସନ୍ ଅଫ୍ ଦି ପ୍ଲେସ୍ ଅନ୍ ଦି ଅର୍ଥ। ଲୋକେସନ୍ କୁ ଆଇଡେଣ୍ଟିଫାଇ କରିବା ପାଇଁ ଯୋଉ ଲାଇନ୍ଟା ଆମେ ବ୍ୟବହାର କରୁଛୁ ତାକୁ ଆମେ ଲାଟିଚ୍ୟୁଡ୍ ବୋଲି କହିଲେ। ତ ଏଠି ଦେଖିପାରୁଥିବ ଇଏ ହେଲା ପୃଥିବୀ ରହିଲା, ତ ପୃଥିବୀର ମଝିରେ ଗୋଟେ ଆମେ ଲାଇନ୍ ଟେଣ୍ଟୁ ଆକୁ ଆମେ ଇକ୍ୱେଟର ବୋଲି କହିଲେ। ତ ଇକ୍ୱେଟର ହଉଛି ଆର ଆନ୍ସର ହେଇଗଲା। ତ ଇକ୍ୱେଟର ମଝିରେ ଏଠି କ'ଣ କହିଲେ ପଏଣ୍ଟ କରିକି ଆମେ ଏଇଟା ପକେଇଛୁ। ତ ଇଏ ଯୋଉ ଲାଇନ୍ ଟି ରହିଲା ଆକୁ ଆମେ କ'ଣ କହୁଛେ ନା ହଉଛି କ'ଣ କହିଲେ ନା ଇକ୍ୱେଟର ଲାଇନ୍ ବୋଲି କୁହାଗଲା, ଯୋଉଟାକି ଆମର ପର୍ଟିକୁଲାର ଲୋକେସନ୍ ଜାଣିବା ପାଇଁ ଏଠି ବ୍ୟବହାର କରାଗଲା। ତ ଏଠି ସେଇ ଜିନିଷ କୁହାଗଲା ତ ଇକ୍ୱେଟରରୁ ଆମର ହଉଛି କ'ଣ ଧର ଏଇଟା ଯଦି ଏପଟକୁ ଗଲା ତ 40 ଡିଗ୍ରୀ ନର୍ଥ ହେଲା, ତ ଇଏ ହଉଛି କ'ଣ ନା ଇକ୍ୱେଟରରୁ ବେସ୍ କରିକି ଆକୁ ଗୋଟେ ଲାଇନ୍ ଟାଣିଦେଲେ ଇମାଜିନାରୀ ଲାଇନ୍ ପୃଥିବୀରେ। ତ ପୃଥିବୀ ଯାକ କ'ଣ କରୁଛୁ ଆମେ ଗୋଟେ ଗୋଟେ ଗାର ଟାଣି ଦେଇଛୁ। ଏ ଗାର ଗୁଡିକ ଆମକୁ ସାହାଯ୍ୟ କରିବ କ'ଣ ପର୍ଟିକୁଲାର ଲୋକେସନ୍ କୁ ଆଇଡେଣ୍ଟିଫାଇ କରିବ। କେମିତି କାଲକୁଲେସନ୍ ହବ ସବୁ ଜିନିଷ ମୁଁ ଦେଖେଇବି ତମକୁ କ'ଣ କ'ଣ ହବ ତାକୁ ଜାଣିବା। ଏଠି କ'ଣ କୁହାହଉଛି ଦେଖ, ଇଟ୍ ଇଜ୍ ଆନ୍ ଇମାଜିନାରୀ ଲାଇନ୍ ରହିଲା ଯାହାକି ଆମର କ'ଣ କରାହଉଛି ନା ଡିଟରମାଇନ୍ କରୁଛି ଦ ଲୋକେସନ୍ ଅଫ୍ ଦି ପ୍ଲେସ୍ ହେଲା। ତମକୁ ସାର କେମିତି ମନେକର ଦେଖ, ଏଠି ଦେଖ
ମନେକର ଏଠି ହଉଛି କଣ ରହିଲା, ଇଏ ହେଲା ପୃଥିବୀ ଧର ରହିଲା, ତ ଇଏ ଆମେ କହିଲେ ପୃଥିବୀ ରହିଲା ହେଲା, ତ ଏଇ ଜାଗାରେ ଆମେ ଅଛୁ ମନେକର, ଭାବିନି ଏଇଠି ଆମେ ଅଛୁ ହେଲା। ଏବେ ବର୍ତ୍ତମାନ ଆମକୁ କୁହାହେଲା ଏଇପଟେ ଭାରତ ହଉଛି, ଏଇ ଜାଗାରେ ଭାରତ ଅଛି, ତ ଆମକୁ ଯଦି କି କହିବ ଆମେ ପ୍ଲେନରେ ଧର ଉଡିକି ଯାଉଛୁ, ଲ୍ୟାଣ୍ଡରେ ସିନା ହେଲେ ଆମ ପାଖରେ ମ୍ୟାପ୍ ଅଛି ଆମେ ପଳଉଛେ, କିନ୍ତୁ ମନେକର ତମେ ଏରୋପ୍ଲେନରେ ଟ୍ରାଭେଲ କରୁଛ, ତ କେମିତି ଆକାଶ ଉପରେ ତ କୋଉ ଇଏ ନାହିଁ, କଣ କଥା କହୁଛନ୍ତି, ଟ୍ରାଫିକ ନାହିଁ ସିଗନାଲ ଯେ ତମକୁ ବାଟ ଦେଖେଇଦେବ ଯେ ଏଇପଟକୁ ଯିବା କି ବାମ ପଟକୁ ଯିବ କି ଡାହାଣ ପଟକୁ ଯିବ, ସେଠି ହଉଛି କଣ ପ୍ରପର ତମକୁ କହୁଛି କଣ ନା ହଉଛି ଏତିକି ଡିଗ୍ରୀ ଆଙ୍ଗେଲରେ ଗଲେ, ଏଇ ଜାଗାରେ ଗଲେ, ଏତିକି ଜାଗାରେ ଗଲେ ତମେ ଯାଇ ପହଞ୍ଚିବ, ତ ସେଇ ଜିନିଷ ତାଙ୍କୁ ଜାଣିବା ପାଇଁ କଣ କରାଯାଉଛି, ଏଇଟା ମାନେ ବ୍ୟବହାର କରାଯାଉଛି। ଯଦି ମନେକର ଭାବ ଏଇ ଜାଗାରେ ମୁଁ ଉଡିଲି ହେଲା, ଏଇ ଜାଗାରେ ମୁଁ ଥିଲି, ଏଇଠୁ ମୁଁ ପ୍ଲେନରେ ବସିକି ଉଡିବା ଆରମ୍ଭ କଲି, ତ ଏଇଠି କୁହା ହବ ଯଦି ତମେ 40 ଡିଗ୍ରୀ ନର୍ଥରେ ଆଙ୍ଗେଲରେ ଯିବ ତାହେଲେ ତମର ଭାରତ ପଡିବ ବୋଲି କୁହାଗଲା, ତ ସେଇ ଅନୁସାରେ ଆମେ କଣ କରିବା 40 ଡିଗ୍ରୀରେ ଆମେ ଉଡି ଉଡି ଉଡିକି ଯିବା। ଯଦି ଆମେ ମନେକର 40 ଜାଗାରେ 50 ଯିବା ହାରି ତାହେଲେ ଅଲିଆ କୋଉ ଦେଶରେ ପଶିଯିବା, ତ ସେଇ ଜିନିଷ ଏଠି ହଉଛି, ତ ଲାଟିଚ୍ୟୁଡ ଗୁଡିକ ଏଥିରେ ଆମେ ସମସ୍ତେ ଏଠି କୁହାଗଲା ହେଲା। ତ ବୁଝିପାରିଲ କି ଯାଇ ସମସ୍ତେ ହେଲା, ଗୁଡ୍ ମର୍ଣ୍ଣିଂ, ଓକେ ଓକେ, ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ ହେଲା, ଦୀପକ ଗୁଡ୍ ଇଭିନିଂ ଓକେ। ତ ଏବେ ବର୍ତ୍ତମାନ ଲାଟିଚ୍ୟୁଡରେ କଣ କହୁଛି ଦେଖ, ଲାଟିଚ୍ୟୁଡ ଇଜ୍ ଆନ୍ ଆଙ୍ଗୁଲାର ଡିଷ୍ଟାନ୍ସ ଅଫ୍ ଏ ପଏଣ୍ଟ ମେଜର କରାଯାଉଛି ଦ ଡିଗ୍ରୀ ଫ୍ରମ୍ ଦି ସେଣ୍ଟର ଅଫ୍ ଦି ଅର୍ଥ ଅଫ୍ ଦି ସର୍ଫେସ୍ ଅଫ୍ ଦି ଅର୍ଥ। ତମକୁ ସାର ଅର୍ଥ କଣ, ତମେ ମନେ ପକାଅ ଆମେ ଯେତେବେଳେ ସ୍କୁଲରେ ବସିକି ମାନେ କଣ କରୁଥିଲେ, ଯୋଉ ଆମର ଡାଇଗ୍ରାମ ବନାଉଥିଲେ ବା ଆମେ ଗ୍ରାଫ ବନାଉଥିଲେ, ତ ଏଇ ସମୟରେ କଣ କରୁଥିଲେ, ତ ଇଏ ମନେକର ଭାବ ଇଏ ପୃଥିବୀ ଅଛି, ଗୋଲ ଅଛି, ତ ପୃଥିବୀକୁ କଣ କହିଲେ ଆମେ ମଝିରୁ ଗୋଟେ ଲାଇନ ଟାଣିଦେଲେ, ଏଇ ଯୋଉ ମଝିରେ ଲାଇନ ଟଣା ହେଲା ଇଏ କଣ କହିଲା ପୃଥିବୀକୁ ଇକ୍ୱାଲି ଦି ଭାଗରେ ବାଣ୍ଟି ଦେଉଛି, ଏପଟ ସାଇଡ ହେଲା ଆମର ହଉଛି ନର୍ଦର୍ଣ୍ଣ ହେମିସ୍ଫିୟର, ଏପଟ ସାଇଡ ହେଲା ସର୍ଦର୍ଣ୍ଣ ହେମିସ୍ଫିୟର। ଏଇ ଯୋଉ ମଝି ଲାଇନରେ ଆମେ ଟାଣିଲେ ଆକୁ ଆମେ କହୁଛୁ କଣ ନା ଇକ୍ୱେଟର, ଇକ୍ୱେଟର ଯିଏ ରହିଲା ଇଏ କଣ କରୁଛି ନା ପୃଥିବୀକୁ ଦି ଭାଗରେ ଇକ୍ୱାଲ ଇକ୍ୱାଲ ଭାଗରେ ବାଣ୍ଟି ଦେଲା, ନର୍ଥ ସାଇଡ ଗୋଟେ ଅଲଗା ହେଇଗଲା, ସାଉଥ ସାଇଡ ଗୋଟେ ଅଲଗା ହେଇଗଲା। ଏବେ ବର୍ତ୍ତମାନ ଆମେ କଣ କରିବା ଗୋଟେ ଲୋକେସନ କୁ ଆଇଡେଣ୍ଟିଫାଇ କରିବା, ତ ମନେକର ଭାବ ଆମେ ଯେତେବେଳେ ସ୍କୁଲରେ କଣ କରୁଥିଲୁ, ତମକୁ ଯଦି କହିବେ ଏଇ 50 ଡିଗ୍ରୀ ଗୋଟେ ଚିତ୍ର ବନେଇଲୁ, ତମେ ଯଦି ଗୋଟେ ଗାର ଟାଣି ଦଉଥିଲ, ଏଠି ଗୋଟେ କଣ ହଉଛି ନା ସିଧା ଭଳିଆ ଗାର ରହିଲା, ଏଠି କଣ କରିବ ନା କମ୍ପାସ ପକେଇକି ଏଠି ମାରୁଥିଲ, ଏଠି ପକେଇଦବ, ଏଇଠି ହେଲା ସାର ଏଇଟା ହେଲା 50 ଡିଗ୍ରୀ କି ଏଇଟା ହେଲା 45 ଡିଗ୍ରୀ କି ଧର ହଉଛି 120 ଡିଗ୍ରୀ ହେଲାଣି, ତମେ ଏମିତି ଆଙ୍ଗେଲ କରୁଥିଲ ଯେ 120 ଡିଗ୍ରୀ ସାର ଏମିତି ଆମର ରହିଲା, ଇଏ ହେଲା ଆମର ଏପଟ ସାଇଡରୁ ଏଇ ଯାଏ, ଆମେ ଯଦି କହିବା ଇଏ ହେଲା 120 ଡିଗ୍ରୀ ଏଇ ଟାଇପ୍ର କରୁଥିଲ, ତ ଏବେ ବର୍ତ୍ତମାନ ସେଇ ଜିନିଷ ଆମେ କରିବା, ପୃଥିବୀରେ ଏଇଟା ଲାଇନ ଟଣା ହେଇଗଲା, ତ ଏବେ କଣ କରିବ ଏଇଟା ହଉଛି ଧର ପୃଥିବୀର ସେଣ୍ଟର କହିଲେ, ଏମିତି ଗୋଟେ ମଝିରୁ ଟାଣିଦେଲେ, ତ ଇଏ ସେଣ୍ଟର ରହିଲା, ତ ବର୍ତ୍ତମାନ ଆମେ ଯଦି କାଲକୁଲେସନ କରିବା ଏଇ ପଏଣ୍ଟରେ କାଲକୁଲେସନ କରିବା, ମନେକର ଏଇ ଜାଗାକୁ ଆମକୁ ଯିବାର ଅଛି, ତ ଆମେ କହିଲେ ଏଇ ଜାଗାରୁ ଏଇଟା କହୁଛି କୋଉ ଡିଗ୍ରୀ ଆଙ୍ଗେଲରେ ଅଛି, ତ ଏଇଟା ଆମେ ପକେଇଦେଲେ, ଯିଏ ବି ଆମେ କହିବ ଯେ କହିବ ଏଇ ପର୍ଟିକୁଲାର ଡିଗ୍ରୀରେ ଏତିକି ଡିଗ୍ରୀରେ ମନେକର ଇଏ 30 ଡିଗ୍ରୀରେ ଅଛି, ଆମେ କହିବା 30 ଡିଗ୍ରୀରେ ଯଦି ଆମେ ଯିବା ନର୍ଥ ଆଡ଼ିକି ତାହେଲେ ଆମକୁ ସରି ଇଷ୍ଟ ଆଡ଼ିକି ଯଦି ଯିବା ତାହେଲେ ଆମକୁ ଏଇ ଜାଗାଟା ପଡିବ, ତ ଇଏ ହଉଛି ଆର ବିଷୟରେ କାଲକୁଲେସନ। ସେଥିପାଇଁ କହିଲା ଲାଟିଚ୍ୟୁଡ ହଉଛି ଗୋଟେ ଆଙ୍ଗୁଲାର ଡିଷ୍ଟାନ୍ସ ଅଫ୍ ପଏଣ୍ଟ ମେଜର କରାଯାଉଛି ଡିଗ୍ରୀ ଫ୍ରମ୍ ଦି ସେଣ୍ଟର ଅଫ୍ ଦି ଅର୍ଥ ଅନ୍ ଦି ସର୍ଫେସ୍ ଅଫ୍ ଦି ଅର୍ଥ ହେଲା, ତ ଇଏ ବିଷୟ ଏଠାରେ କୁହାଗଲା। ନେକ୍ସଟ ଜିନିଷ ତାହେଲେ ଆକୁ ଆଉ ଟିକେ ଡିସ୍କ୍ରିମ ମାନେ ପଢିବା ଭଲସେ ପଢିବା, ଏଠି କୁହାଗଲା ଇକ୍ୱେଟର, ଇକ୍ୱେଟର ମାନେ କୋଉଟା କହିଲି, ଯୋଉଟା କି ମଝି ଲାଇନଟା ଏଇ ଯୋଉଟା ଆମେ କହୁଛେ, ଏଇ ଯୋଉ ମଝିରେ ପୃଥିବୀ ମଝିରେ ଯୋଉ ମୁଁ ଗାରଟା ଟାଣିଲି ଏଇଟା ହେଲା କଣ ହଉଛି ଇକ୍ୱେଟର, ଯାହାକି ପୃଥିବୀକୁ ଦୁଇ ଭାଗରେ ବାଣ୍ଟୁଛି, ତ ସେଇ ଜିନିଷ କହୁଛି ଇକ୍ୱେଟର ଇଜ୍ ଆନ୍ ଇମାଜିନାରି ଲାଇନ ଯାହାକି କଣ କରୁଛି ପୃଥିବୀ କି ଦୁଇଟା ଇକ୍ୱାଲ ପାର୍ଟରେ ବାଣ୍ଟିଥିଲା, ଗୋଟେ ହେଲା ନର୍ଦର୍ଣ୍ଣ ହେମିସ୍ଫିୟର ଆଉ ଗୋଟେ ହେଲା ସର୍ଦର୍ଣ୍ଣ ହେମିସ୍ଫିୟର, ତ ଯୋଉଟା ଆମର ଏପଟ ସାଇଡ ରହିଲା ସେଇଟା ହେଲା ନର୍ଥ, ଯୋଉଟା କି ଉପର ସାଇଡଟା ରହିଲା, ଯେକି ଆମର ତଳେ ଯୋଉ ସାଇଡଟା ରହିଲା ସେଇଟା ହେଲା କଣ ନା ସର୍ଦର୍ଣ୍ଣ ହେମିସ୍ଫିୟର, ଇଏ ହେଲା ନର୍ଥ ଇଏ ହେଲା ସାଉଥ, ତ ନର୍ଥ ଆଉ ସାଉଥ ଏପଟେ ରହିଗଲା ବୋଲି କହିଲା, ତ ମଝିରେ ଆମର ଇଏ କଣ ରହିଗଲା ନା ଯେ ପୃଥିବୀକୁ ମଝିରେ ଆମେ ବାଣ୍ଟିଦେଲେ, ତ ଇଏ ସେଥିପାଇଁ କହିଲା ଇକ୍ୱେଟର ପୃଥିବୀକୁ କଣ କରିଥାଏ ଇକ୍ୱାଲ ଭାଗରେ ଦୁଇ ଭାଗରେ ବାଣ୍ଟିଦେବ, ଗୋଟେ ହେଲା ନର୍ଥ ଆଉ ଗୋଟେ ହେଲା ସାଉଥ, ଇଏ ଏଇଭଳିଆ ଇଏ ବାଣ୍ଟି ଦେଇଛି ବୋଲି କହିଲା ଇକ୍ୱେଟର। ତ ବର୍ତ୍ତମାନ ଇକ୍ୱେଟର ବିଷୟରେ ଯଦି ଆମେ ଜାଣିଲେ ଆଉ ଟିକେ ଆଗକୁ ବଢିବା, ଏବେ କଣ ହଉଛି ଦେଖିବା ପାରାଲାଲ ଅଫ୍ ଦି ଲାଟିଚ୍ୟୁଡ ବିଷୟରେ ଦେଖିବା ତମକୁ ସାର, ପାରାଲାଲ ଅଫ୍ ଦି ଲାଟିଚ୍ୟୁଡ ମାନେ କଣ ଦେଖ, ପାରାଲାଲ ଅଫ୍ ଦି ଲାଟିଚ୍ୟୁଡ ଆର୍ ହଉଛି ପାରାଲାଲ ସର୍କଲ୍ସ ଫ୍ରମ୍ ଦି ଇକ୍ୱେଟର ଅପ୍ ଟୁ ଦ ପୋଲ୍ସ ବୋଲି କୁହାହେଲା, ତମକୁ ସାର ଅର୍ଥ କଣ ହେଲା ଦେଖ ହେଲା, ତ ଏଠି ଏଠି କଣ ହଉଛି ଦେଖ, ଆମର ପୃଥିବୀରେ ଆମେ କଣ କହିଲେ ନା ପୁରା ଲମ୍ବା ଲମ୍ବା ଲାଇନ ଟାଣୁଛି, କେମିତି ଟାଣୁଛି ଭାବ, ମନେକର ଭାବ ଇଏ ହଉଛି ଆମର ପୃଥିବୀ ହେଲା, ତ ମଝିରେ ଗୋଟେ ଲାଇନ ଟଣା ହେଲା ଆକୁ ଆମେ କଣ କହିଲେ ଇକ୍ୱେଟର, ତାପରେ କଣ କରାଯାଉଛି ଏଇ ଯୋଉ ଲାଇନ କୁ କରିକି ପାରାଲାଲ ଆମେ ଲାଇନ ଟାଣିବା, ଇଏ ଗୋଟେ ଟଣା ହେଲା ଲାଇନ ଧରାଉଛି, ୟାର ନାଁ ଦେବ ଆମେ 1 ଡିଗ୍ରୀ ନର୍ଥ, ଏଠି ଆଉ ଗୋଟେ ଗାର ଟଣା ହେଲା ଇଏ ହେଲା 2 ଡିଗ୍ରୀ ନର୍ଥ ହେଲା, ଏଠି ଆଉ ଗୋଟେ ଗାର ଟାଣିଲେ ଇଏ ହେଲା ଆମର 3 ଡିଗ୍ରୀ ନର୍ଥ, ତ ଏମିତି ଟାଇପ୍ର ଟାଣି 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 ଲାଷ୍ଟକୁ ଏଠି ଏଠି କଣ ଏଠି ପଏଣ୍ଟରେ ପହଞ୍ଚିବ, ୟାକୁ ଆମେ ନାଁ ଦେଇଥାଉ 90 ଡିଗ୍ରୀ ନର୍ଥ ବୋଲି, ଏମିତି ଇଏ ପୁରା ଏମିତି ଗାର ଟଣା ହେଇଥାଉ, ଇଏ ଏମିତି ଏମିତି ଟାଣି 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 ଲାଷ୍ଟକୁ ଇଏ ଗୋଟେ ପଏଣ୍ଟ ଭଳିଆ ହେଇଯିବ ହେଲା, ତ ଇଏ 90 ଡିଗ୍ରୀ ନର୍ଥ ହେଇଗଲା। ସେମିତି ଏପଟେ ମଧ୍ୟ କଣ ହବ, ଇଏ ବି ମଧ୍ୟ ଏପଟେ ଦେଖ
ଇଏ ହେଲା ଇକ୍ୱେଟର ମଝିଟା, ଏଇଟା ହେଉଛି ଜିରୋ ଡିଗ୍ରୀ ହେଲା, ଇକ୍ୱେଟରଟା ସବୁବେଳେ ଜିରୋ ଡିଗ୍ରୀ ହେବ, ଏପଟକୁ ଯେତେବେଳେ ଆସିବ ୟାକୁ ଆମେ କହିଲେ 1 ଡିଗ୍ରୀ ସାଉଥ ହେଲା, ତାପରେ ଏଠି ଯଦି ଆଉ ଗୋଟେ ଡାଇରେକ୍ଟ ଆଣିଲେ ଇଏ ହେଲା 2 ଡିଗ୍ରୀ ସାଉଥ ହେଲା, ଇଏ ସେମିତି ହେଲା 3 ଡିଗ୍ରୀ ସାଉଥ, ତ ଏମିତି ହେଇକି ଲାଷ୍ଟକୁ ଏଠି ଗୋଟେ ପଏଣ୍ଟ ଆସିବ, ଇଏ ହେଲା 90 ଡିଗ୍ରୀ ସାଉଥ ପୋଲ ବୋଲି ଏଠି କୁହାଗଲା, ତ ଏମିତି ଟାଇପ୍ର ଏଠି ରହିବ ବୋଲି କୁହାଗଲା। ତ ଏଠି କ'ଣ ହେଲା ତମକୁ ସାର, ଏମିତି ତାହେଲେ ଟୋଟାଲ କେତେଟା ଗାର ଟଣା ହବ? ତ ଏଠି ଯଦି ଆମେ ଟୋଟାଲ ଗାର କଥା କହିବା ନର୍ଥ ସାଇଡ୍ରେ, ମାନେ ଯଦି ଆମେ ଇକ୍ୱେଟରକୁ ଛାଡି ଦିଅ, ଏ ଯୋଉ ନର୍ଥ ସାଇଡ୍ରେ ଆମେ ଯଦି କହିବ ଏପଟେ 90ଟା ଗାର ଟଣା ହବ, ସାଉଥ ସାଇଡ୍ରେ ଏମିତି 90ଟା ଗାର ଟଣା ହବ, ଆଉ ମଝିରେ ଯୋଉ ଇକ୍ୱେଟର କଥା କହିଲେ ଇଏ ହେଲା 1 ରହିଲା। ତ ଟୋଟାଲ ଯଦି ଗାର କଥା କହିବ 90 + 90 + 1, ତ ଟୋଟାଲ ଯଦି ଆମେ କହିବା 181 ଡିଗ୍ରୀ ହବ ବୋଲି, ବା ଏଠି 181ଟି ଲାଇନ ଟଣା ହେଇଛି ବୋଲି କୁହାଗଲା। ଆଉ ଏଇ ଯୋଉ 181ଟି ଲାଇନ ଟଣା ଗଲା, ତମକୁ ସାର ଏଇ ଗାର ମାନଙ୍କ ଭିତରେ ଡିଫରେନ୍ସେସ କେତେ, ଏଇ ଗାରରୁ ଏଇ ଗାର ଭିତରେ ଯୋଉ ଡିଫରେନ୍ସ ଆମେ କହୁଛେ ୟାର ଡିଫରେନ୍ସ ହଉଛି କେତେ ନା 111 କିଲୋମିଟର। ତା ମାନେ ପୃଥିବୀର ପ୍ରତି 111 କିଲୋମିଟରରେ ଆମେ କଣ କରୁଛୁ ନା ଗୋଟେ ଗୋଟେ ଇମାଜିନାରୀ ଲାଇନ, ଏଇଟା ସତ ଅଧିକା ନୁହଁ ଯେ ମାଟି ଖୋଳିକି କାନ୍ଥ ପକେଇ ଦେଉଛୁ ସେମିତି ଟାଇପ୍ର ନୁହଁ, ଇମାଜିନାରୀ ଲାଇନ ଟଣା ହେଇଛି ପ୍ରତି 111 କିଲୋମିଟରରେ। ତ ସେଇଭଳିଆ ଆମେ ଏଠି କରିଛେ ଦେଖ, ତ ଏଠି କଣ କହୁଛି ଦେ ଆର୍ ମେଜର ଇନ୍ ଡିଗ୍ରୀ ହବ, ତ ଏଠି କହୁଛି ଲାଟିଚ୍ୟୁଡ୍ ଇଜ୍ ଆନ୍ ଆଙ୍ଗଲ ବିଟୱିନ୍ 0 ଡିଗ୍ରୀ ଆଣ୍ଡ ଦ ଇକ୍ୱେଟରରୁ ହେଉଛି 90 ଡିଗ୍ରୀ ହବ ପୋଲରେ। ତ ଏଇଟା ହେଉଛି ଆମର ଇକ୍ୱେଟର ହେଲା 0 ଡିଗ୍ରୀ ଆଉ କୋଲ୍ଡ ଏରିଆ ହେଉଛି 90 ଡିଗ୍ରୀ, ଇଏ ବି ମନ ନଥିବ 90 ଡିଗ୍ରୀ। ତ ସେଥିପାଇଁ ଏଠି କଣ କୁହାଗଲା ଦେଖ, 1 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ କେତେ ହେଲା 111 କିଲୋମିଟର। ତ ପ୍ରତି 111 କିଲୋମିଟର ଗୋଟେ ଗୋଟେ ଆମେ ଗାର ଟାଣିଟାଣି ଗଲୁ। ତ ଟୋଟାଲ ଲାଇନ୍ସ ଅଫ୍ ଦି ଲାଟିଚ୍ୟୁଡ୍ ହେଲା କେତେ 181, ତ 90 ହେଲା ନର୍ଥରେ, 90 ହେଲା ସାଉଥରେ, ଏବଂ ଗୋଟେ ହେଲା ଆମର କଣ କହିଲେ ନା ଇକ୍ୱେଟର ରହିଲା। ତ ଟୋଟାଲ ଆମେ କହିଲେ 181ଟି ଲାଇନ୍ ଏଥିରେ ରହିବ ବୋଲି ଆମେ କହିଦେଲେ। ବୁଝିପାରିଲ କି ଏଯାଏଁ ସମସ୍ତେ? କାହାର କିଛି ଏଯାଏଁ ଡାଉଟ ଅଛି ପଚାରି ଦିଅ। ସାର୍ ସେ ଏଯାଏଁ କାହାର ଡାଇଗ୍ରାମ କେଉଁଟା ଆଉଥିଲେ କୋଉ ଡାଇଗ୍ରାମଟା କହିଲୁ? ଏଇ ଯୋଉଟା ଆମର ଥିଲା କଣ ଗଲା ସର୍କଲ ଗାରେଇ ଥିଲେ ଯୋଉଟା, ତ ଓକେ ଦେଖ ଆଉ ଥରେ ଦେଖେଇ ଦଉଛି ହେଲା। ତ ଏଇଠି ଦେଖ, ଏଇଟା ମୁଁ ଆଉ ଥରେ ଲିଭେଇ ଦେଇଛି, ଆଉ ଥରେ କହିଦେଉଛି ଫିର ବି, ଇଏ ହେଲା ଧର ପୃଥିବୀ ହେଲା, ତାକୁ ପୁରା ବେସିକାଲି ବୁଝୁ। ମଝିରେ ମୁଁ କଣ କହିଲି ଗୋଟେ ଗାର ଟାଣିଲି, ଇଏ ଯିଏକି ପୃଥିବୀ କି 2 ଭାଗ କାଟିଦେଲା। ତ ଇଏ ଯୋଉ ଗାରଟା ଟଣା ହେଲା ମଝିରେ, ଆର ନାଁ ହେଲା ଇକ୍ୱେଟର ହେଲା, ଆକୁ ଆମେ ଇକ୍ୱେଟର ବୋଲି କହୁଛୁ। ଇକ୍ୱେଟର ହଉଛି କେତେ ମାନେ ଭାବିନିଅ, ଇଏ ହେଲା 0 ଡିଗ୍ରୀ। ସ୍କୁଲରେ ମନେ ପକା ତମେ ଏମିତି ଗାର ଟାଣୁଥିଲ, ଏମିତି ଟାଣୁଥିଲ, ଇଏ ହେଲା 0 ଡିଗ୍ରୀ, ଏଇ ଜାଗାରେ କଣ ହଉଥିଲା ଏଇଟା ହଉଛି 0 ଡିଗ୍ରୀ, ତାପରେ ଏପଟେ 1, 2, 3 ପରେ ଏମିତି କରୁଥିଲ। ତ ଏଠି ଆମେ ସେ କଲୁ ଆକୁ 0 ଡିଗ୍ରୀ କରିଦେଲେ। ତାପରେ କଣ କରିଲେ ନା ପୃଥିବୀର ପ୍ରତି 111 କିଲୋମିଟରରେ ଗୋଟେ ଗୋଟେ ଗାର ଟାଣିଲୁ, ଏପଟେ ଆମେ 90ଟା ଗାର ଟାଣିବା, ଏପଟେ ଆମେ 90 ଗାର ଟାଣିବା, ଏଇଟା ଗୋଟେ ଟୋଟାଲି ଟୋଟାଲ 181ଟା ଗାର, 90 + 90 + 1 ମାନେ ଟୋଟାଲ 181ଟା ଗାର ଟାଣିବା। ଏଇ ଯୋଉ 181 ଗାର ଟଣା ହବ ବୋଲି କୁହାଗଲା, ତ କେତେ ଡିଷ୍ଟାନ୍ସ ହବ? ତ ମନେକର ଭାବ ଏଠି ଗୋଟେ ମୁଁ ଗାର ଟାଣିଲି, ୟାର ନାଁ ଦେବି 1 ଡିଗ୍ରୀ ସାଉଥ, କାରଣ ଇଏ ସାଉଥ ରହିଲା, ଇକ୍ୱେଟର ଆକୁ 2 ଭାଗରେ ବାଣ୍ଟି ଦେଇଥିଲା, ଇଏ 1 ଡିଗ୍ରୀ ସାଉଥ। ତ ଏ ଗାର ଆଉ ଏ ଗାର ଭିତରେ ଡିଫରେନ୍ସ ହଉଛି କେତେ ନା 111 କିଲୋମିଟର ହେଲା। ପୁଣି ଆଉ ଗୋଟେ ଗାର ଏଠି ଟାଣିଲି, ଇଏ ବି 111 କିଲୋମିଟର ଡିଷ୍ଟାନ୍ସ ରହିଲା, ତ ଆର ନାଁ ଦେବି 2 ଡିଗ୍ରୀ ସାଉଥ। ତ ଏମିତି ଟାଣି ଟାଣିକି ଏପଟେ 90ଟା ଗାର ଟାଣିବେ, ଲାଷ୍ଟକୁ ଯୋଉ ଗାରଟା ହବ ଇଏ ଗୋଟେ ବିନ୍ଦୁ ଭଳିଆ ହବ, କାରଣ ତମେ ଟାଣି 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 ଲାଷ୍ଟକୁ ଏଇ ଜାଗାଟା ହବ, ଏଇଟା ହେଲା 90 ଡିଗ୍ରୀ, ଏଇଟା ଆକ୍ଚୁଆଲି ଗାର ନୁହଁ, ଏଇଟା ଗୋଟେ ବିନ୍ଦୁ ଭଳିଆ ହବ। ସେମିତି ଏପଟ ସାଇଡ୍ରେ ବି ସେମିତି ଜଣା ହବ, 1, 2, 3, 4 ଏମିତି କରି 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 ଲାଷ୍ଟକୁ ଏଠି ପହଞ୍ଚିବା, ଇଏ ଜାଗାଟା ହଉଛି 90 ଡିଗ୍ରୀ ହବ ବୋଲି କୁହାଗଲା ହେଲା। ତ ଇଏ ଜିନିଷ ଏଠି ରହୁଛି ବୋଲି କୁହାଗଲା। ତ ଏଠି ଟୋଟାଲ ହଉଛି 181ଟା ଇମାଜିନାରୀ ଲାଇନ୍ ଟଣା ହଉଛି। କାହିଁକି 181 ଟଣା ହେଲା, ୟା ପଛରେ କାରଣ ହଉଛି କଣ ନା ତମକୁ ଯେତେବେଳେ କାଲକୁଲେସନ କରିବାକୁ ପଡିବ ଲୋକେସନ ଗୁଡିକ, ମନେକର ଏଇଟା ଇକ୍ୱେଟର ଥିଲା, ତ ମୁଁ ଏବେ କଣ କରୁଛି ନା ଏଇ ଜାଗାରେ ଏବେ କାଲକୁଲେସନ କରିବି କଣ ନା ଆଉ ଗୋଟେ ଜାଗାକୁ ଦିଆଯିବ। ମନେକର ଭାବ ଭାରତ ଆମର ଏଇ ଜାଗାରେ ଅଛି ହେଲା, ଆମେ କହିବା ଭାରତର ଓଡ଼ିଶା ଏଇ ଜାଗାରେ ଅଛି ହେଲା, ତ ତମକୁ ଯଦି କିଏ ଓଡ଼ିଶା ଯିବାକୁ କହିଲା ତମେ ଏଇଟାକୁ 0 କରିଦେଲ ହେଲା, ଏଠି ଗୋଟେ ଏଇ 90 ଡିଗ୍ରୀ ଏଇ 90 ଡିଗ୍ରୀ ଯୋଡ଼ିଦେଲ, ତ ଯୋଡ଼ିଦେଲା ପରେ ମଝି ପଏଣ୍ଟ ଏଇଟା ହେଇଗଲା। ତ ଏଠି ଆମେ କଣ କହିବା ଏ ଜାଗାରୁ ଏମିତି ଜଲେ ଟାଣିଦେଲେ, ତ ଏଠି ହଉଛି କଣ ହଉଛି ନା ଇଏ ହେଲା ଆମର ହଉଛି କଣ ହେଲା, ଏଠି ଆଙ୍ଗେଲ ଜଣା ପଡ଼ିଗଲା କେତେ ଡିଗ୍ରୀ ହଉଛି, ତାପରେ ଏଠି କଣ ଗଲେ ନା ଏଇଟା ହଉଛି କଣ ହେଲା, ଧର ଏଇଟା ହଉଛି 1 ଡିଗ୍ରୀ, ଇଏ ଧର 2 ଡିଗ୍ରୀ ରହିଲା, ତ ଆମେ କହିଲେ 90 କଣ ହଉଛି, ଏଠି ଧର ହଉଛି 30 ଡିଗ୍ରୀ ରହିଲା ମନେକର ଭାବିନିଅ, ତ ଆମେ କହିବା 30 ଡିଗ୍ରୀ ଆଙ୍ଗେଲରେ ଯଦି ଆମେ 2 ଡିଗ୍ରୀ କୋଉ ଯାଏଁ ଯିବା ନା ହଉଛି ନର୍ଥରେ ଯିବା ତାହେଲେ ଓଡ଼ିଶା ପଡ଼ିବ। ତ ଏଇଟା ହଉଛି କୋଉ କାମରେ ଲାଗିବ, ମନେକର ମୁଁ ଏବେ ପ୍ଲେନରେ ବସିକି ଯାଉଛି, ପ୍ଲେନରେ ମତେ ତ ରାସ୍ତା ନାହିଁ, ମୁଁ ଏବେ କଣ କରିବି ନା ସେଇ ଆଙ୍ଗେଲରେ ମୋର ଏବେ ଦେଖିବାକୁ ଥାଉ, ତମେ ଦେଖିବ ତାଙ୍କର ଗୋଟେ କମ୍ପାସ ଭଳିଆ ଦେଖାଉଥାଏ, ତ ସେଇଥିରେ ସେ କଣ କରେ 30 ଡିଗ୍ରୀ ଆଙ୍ଗେଲ ହେଲେ ସେ ଚାଲିଲେ 30 ଡିଗ୍ରୀ ଆଙ୍ଗେଲରେ ବୁଲି ବୁଲି ଯିବେ, ତାପରେ 2 ଡିଗ୍ରୀ ଯୋଉ ଜାଗାରେ ହବ ତା ମାନେ ସେ କଣ ହେଲା ନା ଓଡ଼ିଶାରେ ପହଞ୍ଚିବେ। ତ ଇଏ ହଉଛି ତାର କାଲକୁଲେସନ ହେଲା, ଏଥିରେ ଅଲଗା କିଛି ନାହିଁ, ତ ଇଏ କାଲକୁଲେସନ ହଉଛି ସେଇଭଳିଆ ଏଠି ରହିବ ବୋଲି କୁହାଗଲା। ଏବେ ବୁଝିପାରିଲୁ ହଁ କି ନାହିଁ କହିଦିଅ? Yes. ଓକେ, ତ ଏଇଠି ବର୍ତ୍ତମାନ ଆଗକୁ ପଢିବା।
ଗୋଟେ ମିନିଟ ଟିକେ ରୁହ। ତ ଏବେ ତା ବିଷୟରେ ଏବେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ କ'ଣ କ'ଣ ହେଉଛି କ'ଣ ନାହିଁ, ହେଲା। ଓକେ, ତ ଏବେ ବର୍ତ୍ତମାନ ଆମେ ଏକବାର ଡିସ୍କସନ୍ କରିବା ପରେ ଏବେ ବର୍ତ୍ତମାନ ଆଉ ଟିକେ ଆଗକୁ ଯେତେବେଳେ ବଢ଼ିବା, ଏବେ କ'ଣ ହେଉଛି ଇମ୍ପୋର୍ଟାଣ୍ଟ ଲାଇନ୍ସ ଗୁଡ଼ିକ ଉପରେ ଏବେ ବର୍ତ୍ତମାନ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ପାରାଲାଲ ଲାଇନ୍ସ ଯଦି ଆମେ କହିବା ଲାଟିଚ୍ୟୁଡ୍ ବିଷୟରେ, ତ କ'ଣ ହେଉଛି ଦେଖ, ତ ଏବେ ବର୍ତ୍ତମାନ ପୃଥିବୀକୁ ଆମେ ଡିଭାଇଡ୍ କରିବା। ଡିଭାଇଡ୍ କରିବା ମାନେ ତମେ ଦେଖିଛ, ଆମେ ଏବେ ଗୋଟେ ଜିନିଷ ତମେ ଇମାଜିନ୍ କର ଯେ କହିବ ସାର୍, ଆମର ଏଇ ଜାଗାର ଲୋକମାନେ କାହିଁକି ଶ୍ୟାମଳ କଲର୍ ଦେଖାଉଛନ୍ତି, ଆଫ୍ରିକାର ଲୋକମାନେ କାହିଁକି କାଳିଆ ଦେଖାଉଛନ୍ତି, ଆମେରିକାର ଲୋକମାନେ କାହିଁକି ଗୋରା ଦେଖାଉଛନ୍ତି, କିମ୍ବା ଆମେ ଏମିତି ବି ଭାବିପାରିବା ଯେ ସାର୍ ଆଫ୍ରିକାରେ ବହୁତ ଅଧିକା ଖରା ହେଉଛି, ଆମ ଏରିଆ ଟିକେ ହାଲକା ଟିକେ ହେଉଛି, କ'ଣ ଖରା ହେଉଛି ଖରାଦିନେ, ତଥାପି ଚଳିବ ଆଫ୍ରିକା ଭଳିଆ ହେଉନି, କିନ୍ତୁ ଯଦି ଆମେରିକା ହେରିକା ଯିବା କିମ୍ବା ଅଷ୍ଟ୍ରେଲିଆ ଯିବା ସେଠି ବହୁତ ଥଣ୍ଡା ହେଉଛି। ତ ଇଏ ସବୁ ଜିନିଷର କାରଣ କ'ଣ, ୟାର କାରଣ ହେଉଛି ବର୍ତ୍ତମାନ କ'ଣ, ଏବେ ବର୍ତ୍ତମାନ ସେଇ ଜିନିଷକୁ ଏବେ ଦେଖିବା। ମନେକର ଭାବ ଏଇଟା ହେଉଛି ପୁଣି ଆଉଥରେ ଆମେ କହିଲେ ପୃଥିବୀ, ହେଲା। ତ ଏଠି ପୁଣି ଗୋଟେ ମୁଁ ପୃଥିବୀ ବନେଇଲି, ତ ପୃଥିବୀକୁ ଏବେ କ'ଣ କହିଲି ପୁଣି ଏବେ ତମର ଗାର ଗାରରେ ବାଣ୍ଟିବା। ତ ପ୍ରଥମେ ମଝି ଯୋଉ ଏରିଆ ହେଲା ୟାର ନାଁ ଆମେ କ'ଣ କହିଲେ ଇକ୍ୱେଟର, ହେଲା। ତ ଏମିତି ଆମେ ଟୋଟାଲି କେତେଟା ଲାଇନ୍ ଟାଣିବା, ଏପଟେ ହେଉଛି 90ଟା, ଏପଟେ ହେଲା 90, ମଝିରେ ଏକ ହେଲା 181। ତ ଏବେ ବର୍ତ୍ତମାନ 1, 2, 3, 4, 5, 6 ଏମିତି କରି କରି ଗଲା ବେଳକୁ ଆମର ମଝିରେ ପଡିବ କେତେ ନା 23 ଡିଗ୍ରୀ ଅଧେ ପଡିବ, ହେଲା। 23 ଡିଗ୍ରୀ ଯାଏଁ ଯାଉଛି, ତାପରେ ଅଧେ, ହେଲା। 23 ଡିଗ୍ରୀ ଅଧେ ଆମେ ଯିବା, ଏଇଟା କାହିଁକି ମୁଁ ଆ ପଛରେ କାରଣ କହୁଛି, ହେଲା। 23 ଡିଗ୍ରୀ ଅଧେ ନର୍ଥ, ଆଉ ଏପଟେ ଯଦି ଏମିତି ଜାଣିବା ଏପଟେ ବି ମଧ୍ୟ ଟଣା ହବ 23 ଡିଗ୍ରୀ ଅଧେ କ'ଣ ହେଲା ସାଉଥ, ହେଲା। ତ ଇଏ ଯୋଉ ମଝି ଏରିଆ ତକ ରହିଲା ଏଇ ଜିନିଷ ହିଁ ମେନ୍ ତମର ଡିସାଇଡ୍ କରିବ କ'ଣ। ଦେଖ ଆକୁ ବର୍ତ୍ତମାନ ଏଇଠି ଦେଖିବା, ଦେଖ ଆମର ପୃଥିବୀରେ କ'ଣ କରାହେଇଛି, ଇକ୍ୱେଟର ତ ରହିଲା, ତା ଛଡା ଅନ୍ୟ କୋଉ ଗାର ଗୁଡା ଟଣାଇ ଦେଖ, ଗୋଟେ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ତମକୁ ସାର୍ ଇଏ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ, ଇଏ ହେଲା 23 ଡିଗ୍ରୀ ଅଧେ ନର୍ଥକୁ ରିପ୍ରେଜେଣ୍ଟ କରୁଛି ବୋଲି କୁହାଲା। ତ ନର୍ଦର୍ନ ହେମିସ୍ଫିୟର ରେ ଏଇ ଯୋଉ ଗାରଟା ମୁଁ ଟାଣିଲି, ହେଲା, ଏଇ ଗାରର ନାଁ ରଖାଗଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ସେମିତି ଆମେ ଆଉ ଗୋଟେ ଗାର ଟାଣିଲେ 23 ଡିଗ୍ରୀ ଅଧେ ସାଉଥରେ, ଏ ଗାରଟା ଟଣା ହେଲା। ତ ଏ ଗାରର ମୁଁ ନାଁ ଦେଲି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, 23 ଡିଗ୍ରୀ ଅଧେରେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ୟାର ନାଁ ହେଲା ସର୍ଦର୍ନ ହେମିସ୍ଫିୟର ରହିଲା। ତାପରେ ଆଉ ଦୁଇଟା ଗାର ଟାଣିବା, ହେଲା, ଆଉ ଦୁଇଟା ଗାର ଯଦି ଆମେ ଟାଣିବା ଏଠି କ'ଣ ହେଉଛି ଦେଖ, ଇଏ ଯୋଉ ଗାରଟି ଆମେ ଟାଣିଲେ, ହେଲା, ୟାର ହଉଛି କେତେ, ଇଏ ହଉଛି କେତେ ଅଛି ନା 66 ଅଧେ ନର୍ଥରେ ଅଛି, ୟାର ନାଁ ସେମାନେ ଦେଲେ ଆର୍କଟିକ୍ ସର୍କଲ। ଯେକି ସେମ୍ ଜିନିଷ ଏପଟେ ଯଦି ଆମେ ଟାଣିଲେ 66 ଡିଗ୍ରୀ ଅଧେ, ହେଲା, 66 ଡିଗ୍ରୀ ଅଧେ ଯଦି ଆମେ ଟାଣିଲେ ୟାର ନାଁ ଆମେ ଦେଲେ ଆଣ୍ଟାର୍କଟିକ୍ ସର୍କଲ, ହେଲା। ତ ଆମେ ଚାରୋଟି ଲାଇନ ଗୁଡ଼ିକ ଏବେ ବର୍ତ୍ତମାନ ଟାଣିଲେ, ତମକୁ ସାର୍ ଏଇ ଚାରିଟା ଲାଇନ ଟାଣିଲେ କ'ଣ, ଆଉ ଉପର ଯୋଉ ପଏଣ୍ଟ ରହିଲା ଇଏ ହେଲା ନର୍ଥ ହେମିସ୍ଫିୟର, ବା ସରି ନର୍ଦର୍ନ ପୋଲ, ହେଲା, ଆଉ ଏପଟେ ଏଇଟା ଯୋଉ ଆମେ କହିଲେ ଏଇଟା ହେଲା ସର୍ଦର୍ନ ପୋଲ, ହେଲା। ତ ଇଏ ଜିନିଷ ଗୁଡ଼ିକ ଅଛି। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା ଆକୁ ବର୍ତ୍ତମାନ ବୁଝିବା ଆରମ୍ଭ କରିବା। ତମକୁ ସାର୍ ଏ ଲାଇନ ଗୁଡ଼ିକ ଏତେ ସାରା ତ ଲାଇନ ଅଛି, ଇଏ ଚାରିଟା ଲାଇନ କାହିଁକି ଅଧିକା ଇମ୍ପୋର୍ଟାଣ୍ଟ, ଇଏ ସବୁ ଜିନିଷ ହଉଛି ମେନ୍ କାରଣ ହଉଛି କ'ଣ, ସୂର୍ଯ୍ୟଙ୍କର। ଭାବିନିଅ ଏ ଜାଗାରେ ଆମର ସୂର୍ଯ୍ୟ ଅଛି, ହେଲା, ଏଇ ଜାଗାଟା ଲେଖା ହଉଛି, ଫେରବି ଏଠି ଦେଖିଦେବା, ଏଇଟା ହଉଛି ମଝିରେ ଭାବିନିଅ ସୂର୍ଯ୍ୟ ଅଛି, ଦେଖାଯାଉଛନ୍ତି କିନ୍ତୁ ସୂର୍ଯ୍ୟ ଜାଗାଟା, ହେଲା। ତ ସୂର୍ଯ୍ୟ ଯେହେତୁ ଏଇ ମଝିରେ ଅଛି, ତ କାରଣ କ'ଣ ହବ, ଇଏ ଯୋଉ ଲାଇନ ଟି ରହିଲା ଟ୍ରପିକ୍ ଅଫ୍ କ୍ୟାନ୍ସର ରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଏଇ ଯୋଉ ମଝିରେ ଏଇ ଯୋଉ ଲାଇନ ତକ ଆମେ କହିଲେ ଏଇଠୁ ଏତକ, ଏଇ ଯୋଉ ଲାଇନ ତକ ଅଛି, ଇଏ ହଉଛି ସେଇ ଲାଇନ ବା ଇଏ ହଉଛି ସେଇ ଏରିଆ ପୃଥିବୀର ଯୋଉଠିକି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡ଼ୁଥିବ, ମାନେ ସୂର୍ଯ୍ୟଙ୍କର ଯୋଉ କିରଣ ଗୁଡିକ ବାହାରିଲା ଇଏ ଡାଇରେକ୍ଟଲି କ'ଣ ହବ ନା ଏଇ ଜାଗାରେ ପଡୁଛି, ହେଲା। ତ ଏଇ ଯୋଉ ଜାଗାରେ ଯୋଉ ଦେଶ ଗୁଡିକ ରହିଲେ ଏଠି ଅଧିକା ଖରା ହବ, ହେଲା। ତ ଏଇ ଜାଗାରେ ସବୁଠୁ ଅଧିକା ଖରା ହେଇଥାଏ, ଆଉ ଯିଏ ଯେତେ ଅଧିକା କ'ଣ ହେଲା ବିଶ୍ୱ ରେଖା ବା ଯୋଉ ଆମେ ଇକ୍ୱେଟର କହୁଛେ ୟା ଆଖପାଖ ଏରିଆ ହବ ସେଠି ସବୁଠୁ ଅଧିକା ଖରା ହବ, କାରଣ କାହିଁକି ନା ସୂର୍ଯ୍ୟ ପୁରା ଡାଇରେକ୍ଟଲି କିରଣ ତା ଉପରେ ପଡୁଛି, ହେଲା। ତ ବର୍ଷକୁ ଥରେ ହବ ମାନେ ଅଧିକା ପଡିବ। ତ ଭାରତର ଦେଖିବ ଅଧା ଏରିଆ, ଖାସ କରିକି ଆମର ସାଉଥ ପଟେ ଏରିଆ, ଓଡ଼ିଶା ହେରିକା ହାଲକା ଅଛି, ତ ଇଏ ଯଦି କହିବ ଆ ଭିତରେ ଯାଉଛନ୍ତି, ହେଲା, ସେଥିପାଇଁ ଦେଖିବା ଆମର ସାଉଥ ସାଇଡ ଲୋକ ଅଧିକା କଳା ଦେଖାଉଥିବେ କି ନର୍ଥ ସାଇଡ ଲୋକ ଗୋରା ଦେଖାଉଥିବେ, କାହିଁକି ନା ସେମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଅଛନ୍ତି, ଯେକି ସାଉଥ ସାଇଡ ଲୋକମାନେ ସେମାନେ ରହୁଛନ୍ତି କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର ତଳକୁ ଅଛନ୍ତି ବୋଲି କୁହାଯାଏ। ଏଠି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଇଲା, ଯେକି ଏଇ ଯୋଉ ଏରିଆ ରହିଲା ମାନେ କୋଉ କୋଉ ଏରିଆ ଟ୍ରପିକ୍ ଅଫ୍ କ୍ୟାନ୍ସର ରୁ ଟ୍ରପିକ୍ କ'ଣ ଆର୍କଟିକ୍ ସର୍କଲ, ଏଇ ଯୋଉ ମଝିର ଏରିଆ, ଏତକ ଯୋଉ ଏରିଆ ଆମେ କହିବା ଏଠି କ'ଣ ହଉଛି ନା ସୂର୍ଯ୍ୟଙ୍କର ବକ୍ର କିରଣ ପଡେ, ହେଲା, ସୂର୍ଯ୍ୟଙ୍କର ବକ୍ର କିରଣ ପଇଲା।
ତ ଯେହେତୁ ବକ୍ର କିରଣ ପଡିବ ତ ଏ ଜାଗାରେ ହେଉଛି କଣ ହବ, ଥଣ୍ଡା ଏରିଆ ରହିବ। ତ ଆମର ଯୋଉ ଆମେରିକା ଫାମେରିକା ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଯାହା ବି କହୁଛି ଏସବୁ ଏ ଏରିଆରେ ରହୁଛି ଯୋଉଠିକି ଥଣ୍ଡା ଏରିଆ କହିଲେ ସୂର୍ଯ୍ୟଙ୍କର କିରଣ ବକ୍ର କିରଣ ପଡୁଛି ତ ଏଠି ଅପେକ୍ଷାକୃତ ଟିକେ ଥଣ୍ଡା ଏରିଆ ରହିବ। କିନ୍ତୁ ବାକି ଯୋଉ ଏରିଆ ରହିଲା ଇଏ ଯୋଉ ଏରିଆ ତକ ଆମେ କହିଲେ ହେଲା, ଏ ଯୋଉ ଉପରକୁ ରହିଲା 66 ଡିଗ୍ରୀରୁ ଅଧେରୁ ନର୍ଥ ଉପରେ ଏବଂ 66 ଡିଗ୍ରୀ ଅଧେରୁ ସାଉଥ ରୁ ଏତକ ଉପରେ, ମାନେ ଆର୍କଟିକ ସର୍କଲ ରୁ ପୋଲ ପର୍ଯ୍ୟନ୍ତ ଏବଂ ତମର ଆଣ୍ଟାର୍କଟିକ ସର୍କଲ ରୁ ପୋଲ ପର୍ଯ୍ୟନ୍ତ ଯୋଉ ଏରିଆ ଗୁଡିକ ରହିଲା ଏଠି ସୂର୍ଯ୍ୟ କିରଣ ନାଁକୁ ମାତ୍ର ପଡେ। ଆଉ ଏ ଏରିଆ ଯୋଉତକ ରହିଲା ଇଏ ସମ୍ପୂର୍ଣ୍ଣ ଭାବେ ବରଫ ଦ୍ୱାରା କଭର ହେଇକି ଅଛି, ଯୋଉ କହନ୍ତିନି ଗ୍ଲେସିୟର ମେଲ୍ଟ ହେଉଛି। ଗ୍ଲେସିୟର ମାନେ ଭାବି ପାରୁଛ ତ, ପୃଥିବୀର ଏତକ ଏରିଆରେ କେବଳ କେବଳ ବରଫ ଅଛି, ସେଠି ଲୋକ ରହୁନାହାନ୍ତି, ଖାଲି ବରଫ ଏରିଆ ଏଗୁଡା ରହୁଛି ବୋଲି କୁହାଗଲା। ମେକ୍ସିସ୍ ଗରମ ମାନେ -3 ଏଠି ଟେମ୍ପରେଚର ସବୁବେଳେ ରହୁଥିବ। ତ ଏଇ ଯୋଉ ଏରିଆ ଗୁଡିକ ରହିଲା ଏଠି ଗ୍ଲେସିୟର ରହୁଛି ବୋଲି କୁହାଗଲା। ତ ଏବେ ବର୍ତ୍ତମାନ କଣ ହେଇଗଲା, ଟ୍ରପିକ ଅଫ କ୍ୟାନ୍ସର, ଟ୍ରପିକ ଅଫ କ୍ୟାପ୍ରିକନ ଏଇ ସବୁ ଗଲା, ବୁଝିପାରିଲେ? ତ ଇଏ ଯୋଉ ମଝି ଏରିଆ ରହିବ ଏଇଟା ହିଁ ଡିସାଇଡ୍ କରୁଛି ସବୁଠୁ ଅଧିକ ଟେମ୍ପରେଚର ବାଲା ଏରିଆ, ଏଠି ଟିକେ କମ୍ ଥଣ୍ଡା ରହିବ, ଇଏ ବି ଟିକେ କମ୍ ଥଣ୍ଡା, ତାପରେ ଉପର ଏରିଆ ପୁରା ଥଣ୍ଡା ହେଲା। ତ ସେଥିପାଇଁ ଆମକୁ ଇଏ 4ଟି ଲାଇନ ମନେ ରଖିବାକୁ ପଡିବ, ଟ୍ରପିକ ଅଫ କ୍ୟାନ୍ସର, ଟ୍ରପିକ ଅଫ କ୍ୟାପ୍ରିକନ, ଆର୍କଟିକ ସର୍କଲ ଏବଂ ଆଣ୍ଟାର୍କଟିକ ସର୍କଲ। ତ ଯେହେତୁ ଇଏ ସବୁ ଜିନିଷ ତମକୁ ଡିସାଇଡ୍ କରୁଛି, କାରଣ ଇଏ ସୂର୍ଯ୍ୟଙ୍କର ଯୋଉ ଡାଇରେକ୍ଟ କିରଣ ହିଁ ତମର ସବୁ ଜିନିଷ ଡିସାଇଡ୍ କରୁଛି, ଆମେ ଗୋଡା ହବା, କଳା ହବା, ଆମ ଖାଇବାର ହେଲା। ମନେକର ଏବେ ଦେଖ ଆମର ଖାଇବା ଯେମିତି ଆଇଟମ ଥଣ୍ଡା ଏରିଆରେ ସେଇ ଟାଇପ୍ର ନାହିଁ, ତାଙ୍କର ଅଲଗା ଜିନିଷ, ତମର ରହିବାର ଶୈଳୀ, ତମର ପିନ୍ଧିବାର ଶୈଳୀ, ତମର କଲଚର, ଇଏ ସବୁ କିଛି କୋଉଠି ନା କୋଉଠି ଜିଓଗ୍ରାଫି ସାଙ୍ଗରେ ଲିଙ୍କ ଅଛି ହେଲା। ତମେ ଯଦି ଦେଖିବ ଆମର ହଉଛି କଲଚର ହଉଛି କଣ, ଆମେ ହଉଛି ଭେଜିଟେରିଆନ ମ୍ୟାକ୍ସିମମ ଲୋକ, କାହିଁକି ନା ଆମ ଏଠି ଭଲ ଫସଲ ହଉଛି। କିନ୍ତୁ ଉପରକୁ ଗଲେ କଣ ହଉଛି, ବରଫ ପଡୁଛି, ବରଫ ପଡିଲେ ଏଠି ଚାଷ ହିଁ ହଉନି, ତ ସେମାନେ କଣ କରିବେ ନା ମାଂସ ଉପରେ ଅଧିକା ଡିପେଣ୍ଡ କରିବେ, ମାନେ ସେମାନେ କଣ କରିବେ ନା ଅଧିକା ଥଣ୍ଡା ଏରିଆ ଯୋଉ ୱାଇନ ପିଅନ୍ତି, ମଦ ପିଅନ୍ତି, କାହିଁକି ନା ବଡିକୁ ଟେମ୍ପରେଚର ରଖିବାର ଅଛି। ତମେ ତାଙ୍କ କଲଚରକୁ ଦୋଷ ଦେଇପାରିବନି, କାରଣ ତା ପାଇଁ ଜିଓଗ୍ରାଫି ଦାୟୀ। ମେ ବି ଯଦି ମନେକର ଭାବ ଯଦି ପୃଥିବୀର ଏପଟ ଏରିଆ ସୂର୍ଯ୍ୟ ଡାଇରେକ୍ଟ କିରଣ ନ ପଡ଼ନ୍ତା ତ ଏଠି ଯଦି ଥଣ୍ଡା ହେଇଯାନ୍ତା ତାହେଲେ ଆମେ ବି ମଧ୍ୟ ସେଇଭଳିଆ କଲଚର ଫଲୋ କରନ୍ତୁ। ବୁଝିପାରିଲେ କି ତକ, ହଁ କି ନାଇଁ କହିଦିଅ ଆଗ, ତାପରେ ଆଗକୁ ବଢିବା। ଏ ଯାଏ କାହାର କିଛି ଡାଉଟ୍ସ ଅଛି କହିଦିଅ, ବୁଝା ପଡୁଛି କି? ଓକେ, ସତ୍ୟ କହୁଛି ନୋ ସାର, ଆରେ ଡାଉଟ୍ ଅଛି ନୋ ନା ବୁଝା ପଡ଼ିଲାନି ନୋ, କୋଉଟା ନୋ କହୁଛୁ? ତମେ କହୁଛି ୟେସ୍ ସାର୍, ହେଲା କଣ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି, କୋଉଟା ତୁ ନୋ କହୁଛୁ ଆଗ କହ, ମୁଁ କନଫ୍ୟୁଜନ ହେଇଗଲି ତୋ ନୋ ଶୁଣିକି। ହଉ ବର୍ତ୍ତମାନ ଏଇଟାକୁ ତାହେଲେ ଲିଭେଇଲି, ନେକ୍ସଟକୁ ବଢିବା, ଡାଇଗ୍ରାମ ଲିଭେଇ ଦଉଛି ହେଲା। ନେକ୍ସଟ ଏବେ ବର୍ତ୍ତମାନ ଆମର ଆସିଲା ଯୋଉ ଆମେ କହିଲେ ଟ୍ରପିକ ଅଫ କ୍ୟାନ୍ସର ଦେଇକି ଯାଉଛି ଆମ ଓଡ଼ିଶାର ବା ଇଣ୍ଡିଆର କୋଉ କୋଉ ଷ୍ଟେଟ ଦେଇକି ଯାଉଛି ଦେଖ, ଇଏ ହେଲା ଆମ ଭାରତ। ଆମେ ଯୋଉ 23 ଡିଗ୍ରୀ ଅଧେରୁ କହିଲେ ତଳକୁ, ଭାରତର ଅଧା ଅଛି ଉପରେ ଅଧା ତଳେ, ତ 23 ଡିଗ୍ରୀ ଅଧେ ବାଲା ଯୋଉ ଲାଇନ ହେଲା ସେଇଟା ହଉଛି ଏଇଟା, ଏଇ ଯୋଉ ମଝିରେ ଗୋଟେ ଗାର ଟଣା ହେଇଛି ଦେଖିଛ, ଏଇ ଯୋଉ ଗାର ଟଣା ହେଇକି ଯାଉଛି ତ ଇଏ ହେଲା 23 ଡିଗ୍ରୀ ଅଧେ ବାଲା ଗାର। ତ ଯୋଉଥିରେ କୋଉ କୋଉ ଷ୍ଟେଟ ଯାଉଛି, ଗୁଜୁରାଟ ଯାଉଛି, ମଧ୍ୟପ୍ରଦେଶ ଯାଉଛି, ତାପରେ ଆଉ କଣ କଣ ଯାଉଛି ଦେଖ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲ, ତ୍ରିପୁରା, ମିଜୋରାମ। ତ ଏମାନେ ଯୋଉ ରହିଲେ ଇଏ ହଉଛି ସବୁ ରହିଲେ କୋଉଠି ନା ଟ୍ରପିକ ଅଫ କ୍ୟାନ୍ସରର ଏଇ ଜାଗାରେ ଯାଉଛି। ତାମାନେ ଦେଖ ଓଡ଼ିଶା ତଳକୁ ରହିଲା ହେଲା, ତ ଓଡ଼ିଶା ଆମର ହଉଛି ଅବଭିୟସଲି ଖରା ହଉଛି, ତମେ ଖରା ଦିନ ହେଲେ ଦେଖ ଭାବ କୋଉ ଟାଇପ୍ର ଖରା ହଉଛି, କାହିଁକି ନା ଆମ ଉପରେ ଡାଇରେକ୍ଟ ସୂର୍ଯ୍ୟ କିରଣ ବର୍ଷକୁ ଥରେ ଉପରେ ପଡୁଛି ହେଲା। ତ ଇମାଜିନ କର ଆମେ କହୁଛୁ ନା ଏଇ ଯୋଉ ଟ୍ରପିକ ଅଫ କ୍ୟାନ୍ସର ବର୍ଡରରେ ଥାଇକି ଏମିତି ଖରା ହଉଛି, ତ ଆଫ୍ରିକାରେ ଥିଲେ ସେଠି କୋଉ ଟାଇପ୍ର ଖରା ହଉଥିବ ତମେ ଜଷ୍ଟ ଇମାଜିନ କରିପାରିବ। 50 ଡିଗ୍ରୀ ତ ନର୍ମାଲ ତାଙ୍କ ଟେମ୍ପରେଚର ଯାହା ଭାବିକି ଚାଲ ହେଲା, ତ ସେଇଥିପାଇଁ ତାଙ୍କ ଚୁଟି ଗୁଡା ବି ସେଇଭଳିଆ ହେଇଯାଉଛି, ମୂଳ ପୋଡିକି ଏମିତି ଗୁମର ଗୁମର ହେଇଯାଉଛି, ଆଚ୍ଛା ଯାହା ବି ହଉ। ତ ଇଏ ଏବେ ବର୍ତ୍ତମାନ କହିଲେ ଟ୍ରପିକ ଅଫ କ୍ୟାନ୍ସର ଦେଇକି ଆମର କଣ କଣ ଗଲା ନା ଇଏ 8ଟା ଷ୍ଟେଟ ଯାଉଛି, ଆକୁ ମନେ ରଖିଦବ। ତ ଇଏ 8ଟା ଷ୍ଟେଟ ଯୋଉ ରହିଲା ଇଏ ଟ୍ରପିକ ଅଫ କ୍ୟାନ୍ସର ଦେଇକି ଯାଉଛି ବୋଲି କୁହାଗଲା। ଆଉ ଏଠି ପଚାରିଦିଏ ବେଳେ ବେଳେ ଟ୍ରପିକ ଅଫ କ୍ୟାନ୍ସର କୋଉ କୋଉ ଷ୍ଟେଟ ଦେଇ ଯାଉଛି, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଏବଂ ତ୍ରିପୁରା ଆଉ ମିଜୋରାମ, ତ ଏତକ ଦେଇକି ଯାଉଛି ବୋଲି କୁହାଗଲା। ୟା ତଳକୁ ଯେତକ ଏରିଆ ରହିବ ଦେଖ, ୟା ତଳକୁ ଯୋଉ ଏରିଆ ଗୁଡିକ ରହିଲା ଏଠି ଟେମ୍ପରେଚର ଅଧିକ ରହିବ, ଯଦି ୟାଠୁ ଉପରକୁ ଯୋଉ ଏରିଆ ଗୁଡିକ ଯିବ ଏଠି ଥଣ୍ଡା ଏରିଆ ରହିବ ବୋଲି କୁହାଗଲା। ତା ଉପରକୁ ଥଣ୍ଡା ଏରିଆ ଗୁଡିକ ରୁହେ, ତମର ଯେତେବେଳେ ଶୀତ ଦିନ ଦେଖିବ ଯିବ ଏ ଏରିଆ ଗୁଡିକ ବହୁତ ଅଧିକ ଥଣ୍ଡା ହଉଥିବ, କାରଣ ସୂର୍ଯ୍ୟଙ୍କର ବକ୍ର କିରଣ ଗୁଡିକ ଆଙ୍କ ଉପରେ ପଡିବ। ସେଥିପାଇଁ କାଶ୍ମୀର ହେଲା, ହିମାଚଳ ହେଲା, ଆମର ସିକ୍କିମ ଫିକିମ ଇଏ ସବୁ କଣ ହେଲା ଉପରେ ରହିଲେ, ତେଣୁ ଆଙ୍କର ଥଣ୍ଡା ଏରିଆ ରହୁଛି ବୋଲି କୁହାଗଲା। ତ ଏବେ ବର୍ତ୍ତମାନ ସେଇ ଯୋଉ ଜୋନ ଗୁଡିକକୁ ଡିଭାଇଡ୍ କରୁଛି ଦେଖ, ତ ଇଏ ହେଲା ପୃଥିବୀ। ତ ପୃଥିବୀକୁ ଆମେ କଣ କରୁଛେ ନା ଯୋଉ ଜୋନରେ ଡିଭାଇଡ୍ କରୁଛେ ତାର ନାଁ ଗୁଡିକ ଏବେ ବର୍ତ୍ତମାନ ଆମେ ଦବା।
ତ ବର୍ତ୍ତମାନ ଆମେ କୋଉ କୋଉ ନାଁରେ ଦଉଛେ ଏଠି ମନେକର ଭାବିନିଅ ଇଏ ଏପଟ ସାଇଡରେ ଆମର ପୃଥିବୀ ଏପଟେ ଆମର ସୂର୍ଯ୍ୟ ଅଛି ଏଇ ଜାଗାରେ ଆମର ସୂର୍ଯ୍ୟ ଅଛି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡିବ ଏଇ ତିନିଟା ଜାଗାରେ ଟ୍ରପିକ ଅଫ କ୍ୟାନ୍ସରରୁ ଟ୍ରପିକ ଅଫ କ୍ୟାପ୍ରିକନ୍ ତା ମାନେ ଏଇ ତକ ଏରିଆ ହଉଛି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡିବ ହେଲା ତ ଇଏ ଯୋଉ ତକ ଏରିଆ ଆମେ କହିଲେ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡୁଛି ତ ଆର ନାଁ ହଉଛି କଣ ନା ହଉଛି ଟୋରିଡ୍ ଜୋନ୍ ଟୋରିଡ୍ ଜୋନ୍ ଆକୁ କୁହାଯିବ ଏତକ ଏରିଆକୁ ଆମେ କହିଲେ କୋଉ ନାଁ ନା ଟୋରିଡ୍ ଜୋନ୍ ବୋଲି କହିଲେ ଯୋଉଠିକି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡୁଛି ଟ୍ରପିକ ଅଫ କ୍ୟାନ୍ସରରୁ ଟ୍ରପିକ ଅଫ କ୍ୟାପ୍ରିକନ୍ ଏରିଆ ଏତକ ଏରିଆକୁ ଏଟାକୁ ବୁଝାଗଲା ତାପରେ ଆସିବ କ'ଣ ଟେମ୍ପରେଟ ଜୋନ୍ ତମକୁ ସାର୍ ଇଏ କ'ଣ ଆସିଲା ଟେମ୍ପରେଟ ଜୋନ୍ ହଉଛି କ'ଣ ଆସିବ ଏତକ ହେଲା ଟ୍ରପିକ ଅଫ କ୍ୟାନ୍ସରରୁ ଟ୍ରପିକ ଅଫ କ'ଣ ହେଲା ଏଇଟା ହଉଛି କ'ଣ ଆର୍କଟିକ୍ ସର୍କଲ ଇଏ ଯୋଉ ଏରିଆ ଗୁଡିକ ରହିଲା ତ ଇଏ ଧର ଆମେ କହିଲେ ଏତକ ଏତକ ହେଲା ତ ଇଏ ଯୋଉ ଏରିଆ ତକ ରହିଲା ତ ଆର୍କଟିକ୍ ସର୍କଲ ଟ୍ରପିକ ଅଫ କ୍ୟାନ୍ସର ଆଣ୍ଟାର୍କଟିକ୍ ସର୍କଲ ଟ୍ରପିକ ଅଫ କ୍ୟାପ୍ରିକନ୍ ଇଏ ଯୋଉ ଏରିଆ ତକ ରହିଲା ତାଙ୍କ ସମୟରେ ସୂର୍ଯ୍ୟଙ୍କର ବକ୍ର କିରଣ ପଡୁଛି ଯେହେତୁ ସୂର୍ଯ୍ୟଙ୍କ ବକ୍ର କିରଣ ପଡୁଛି ୟାକୁ ଆମେ ଟେମ୍ପରେଟ ଜୋନ୍ ବୋଲି କହିଲେ ଏଠି ଅପେକ୍ଷାକୃତ ଟିକେ ଥଣ୍ଡା ରହିବ ଯବକି ଉପର ଯୋଉ ଜୋନ୍ ତକ ରହିଲା ଆକୁ ଆମେ କଣ କହିଲେ ଫ୍ରିଜ୍ ଜୋନ୍ ବୋଲି କହିଲେ ଇଏ ସମ୍ପୂର୍ଣ୍ଣ ଭାବରେ ବରଫ ହୋଇକି ଅଛି ଯେ ପୁରା ଏରିଆ ପୃଥିବୀ ରହୁଛି କେବଳ ଆଉ କେବଳ ବରଫ ହେଲା ପୁରା ବରଫ କଭର ହେଇକି ଏଇ ଜାଗାରେ ଅଛି ବୋଲି ଆମେ କହିଦେଲେ ହେଲା ତ ଏଇ ଯାଏଁ ସମସ୍ତେ କ୍ଲିୟର ଏ ତିନୋଟି ଜୋନରେ କାହାର କିଛି ଅସୁବିଧା ବା ବୁଝିପାରେ ବୁଝିପାରିଲ ନାହିଁ ଟିକେ କହିଦିଅ ତ ଏତକ କିଏ ବୁଝିପାରିଲାନି କହିଦିଅ ଟିକେ ଆଗକୁ ବଢିବା ଆଉ ଥରେ କହିବି ଓକେ ଆଉ ଥରେ ଦେଖ ସେଇ ଜିନିଷ କୁହାଲା ଯୋଉ ଏରିଆରେ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡିବ ଦେଖ ପ୍ରଥମେ ତ ହଉଛି ତମକୁ ବୁଝିବାକୁ ପଡିବ ଏଇଟା ହଉଛି କଣ ହଉଛି ଦେଖ ହେଲା ତ ଏତକ ତମକୁ ଏଇ ଯୋଉ ଲାଇନ ଚାରିଟା ବୁଝିପାରିଲ କି ନାହିଁ କୁହ ଟ୍ରପିକ ଅଫ କ୍ୟାନ୍ସର ଟ୍ରପିକ ଅଫ କ୍ୟାପ୍ରିକନ୍ ଆର୍କଟିକ ସର୍କଲ ଆଣ୍ଟାର୍କଟିକ ସର୍କଲ କାରଣ ଏଇ ଚାରିଟା ନ ବୁଝିଲେ ଆଗକୁ କିଛି ବୁଝିପାରିବନି ଏଇ ଚାରିଟା ହିଁ ମେନ ଲାଇନ ସବୁ ଗୁଡିକ ହେଲା ପୃଥିବୀରେ ଆମେ କଣ କଲେ ଯୋଉ 181ଟା ଇମାଜିନାରୀ ଲାଇନ ଟାଣିଥିଲେ 1, 2, 3, 4 ଏମିତି କରି କରିକା ଯୋଉ ଜାଗାରେ 23 ଡିଗ୍ରୀ ଅଧେ ହେଲା ତାକୁ ଟ୍ରପିକ ଅଫ କ୍ୟାନ୍ସର କହିଲେ ଯୋଉ ଡିଗ୍ରୀ 23 ଡିଗ୍ରୀ ଅଧେ ସାଉଥରେ ହେଲା ତାକୁ ଟ୍ରାଫିକ ଅଫ କ୍ୟାପ୍ରିକନ୍ କହୁଥିଲେ ଆଉ ଯୋଉଟା 66 ଡିଗ୍ରୀ ଅଧେ ନର୍ଥ ମାନେ ଉପର ସାଇଡରେ ନର୍ଥରେ ହେଲା ତାର ନାଁ ଦେଇଥିଲେ ଆର୍କଟିକ ସର୍କଲ ଏବଂ ସାଉଥ ସାଇଡରେ ଯୋଉଟା ହେଲା ତା ନାଁ ହଉଛି ନା ଆଣ୍ଟାର୍କଟିକ ସର୍କଲ ବୋଲି କହିଲେ ତ ଇଏ ଯୋଉ ଜିନିଷ ଗୁଡିକ ରହିଲା ଇଏ କାହିଁକି ଆମ କାମରେ ଆସୁଛି ନା ଇଏ ହଉଛି କଣ ନା ପୃଥିବୀ ପୃଥିବୀର ଏଇ ଯୋଉ ମଝି ଏରିଆ ତକ ରହିଲା ମାନେ ଟ୍ରପିକ ଅଫ କ୍ୟାନ୍ସରରୁ ଟ୍ରପିକ ଅଫ କ୍ୟାପ୍ରିକନ୍ ମାନେ କଣ ଏଇଠି ଦେଖ ଏଇ ଯୋଉ ଜିନିଷ ଏଇଠି ଫଟୋ ତମେ ଦେଖ ଇଏ ହେଲା ଆମର ପୃଥିବୀ ଇଏ ହେଲା ଆମର ପୃଥିବୀର ଦେଖ ଇଏ ଟୋରିଡ୍ ଜୋନ୍ ହଉଛି କଣ ନା 23 ଡିଗ୍ରୀ ଅଧେ ନର୍ଥରୁ 23 ଡିଗ୍ରୀ ଅଧେ ସାଉଥ ମାନେ ଟ୍ରପିକ ଅଫ କ୍ୟାନ୍ସରରୁ ଟ୍ରପିକ ଅଫ କ୍ୟାପ୍ରିକନ୍ ଇଏ ଯୋଉ ମଝି ଏରିଆ ତକ ରହିଲା ଇଏ ରେଡ୍ କାହିଁକି ଅଛି ନା ଏଠି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡୁଛି ବୋଲି କୁହାଗଲା ସୂର୍ଯ୍ୟଙ୍କର ସିଧା କିରଣ ଏଇଟା ଭାବ ସୂର୍ଯ୍ୟ ସୂର୍ଯ୍ୟଙ୍କ କିରଣ ଗୁଡିକ ଦେଖ କେମିତି ଆଉଛି ସିଧା ହଉଛି ତେଣୁ ଏଇ ଜାଗାରେ ସବୁଠୁ ଅଧିକା ଖରା ହବ ତ ସେଇ ଜିନିଷ ଏଠି କହୁଛି ମିଡ୍ ଡେ ସନ୍ ଇଜ୍ ଏକ୍ସାକ୍ଟଲି ଓଭର ଦି ଆଟଲିଷ୍ଟ ୱାନ୍ସ ଏ ଇୟର ତ କମ୍ ସେ କମ୍ ସୂର୍ଯ୍ୟଙ୍କର କିରଣ ଡାଇରେକ୍ଟଲି ଗୋଟେ ଥର ତମ ଉପରେ ପଡିବ ହିଁ ପଡିବ ଆଉ ଏଇଟା ଟ୍ରପିକ ଅଫ କ୍ୟାନ୍ସର ଟ୍ରପିକ ଅଫ କ୍ୟାପ୍ରିକନ୍ ଏରିଆ ହବ ସେଥିପାଇଁ ଏଠି ସବୁଠୁ ଅଧିକା ହିଟ୍ ହବ ଟେମ୍ପରେଚର ବହୁତ ଅଧିକା ରହିବ ବୋଲି କୁହାଗଲା ତାପରେ ଆମେ ଯୋଉ ଟୋରିଡ୍ ଜୋନ୍ ପରେ ଟେମ୍ପରେଟ ଜୋନ୍ କହୁଥିଲେ ଟେମ୍ପରେଟ ଜୋନ୍ ମାନେ କ'ଣ ନା ଦେଖ ଟେମ୍ପରେଟ ଜୋନ୍ ହଉଛି ଏତକ ଏରିଆ ଏଇ ଯୋଉ ହଳଦିଆ ହଳଦିଆ ଦେଖାଯାଉଛି ଏ ଏରିଆ କଥା କହୁଛି ଇଏ ହଉଛି କ'ଣ ନା ଏଇଠି ପିକ୍ଚର ଆମେ କ'ଣ କଲେ ଇଏ ସୂର୍ଯ୍ୟ ଇଏ ସୂର୍ଯ୍ୟଙ୍କର ଯୋଉ କିରଣ ଗୁଡିକ ହଉଛି ଇଏ ହେଲା କ'ଣ ହଉଛି ଏଇ ଯୋଉ ନେଳିଆ ନେଳିଆ ଏରିଆ ଏଠି ଯୋଉ ରହିଲା ଏଠି ସୂର୍ଯ୍ୟଙ୍କର କ'ଣ ସିଧା କିରଣ ନ ପଡିକି ଏଠି ଦେଖ ସୂର୍ଯ୍ୟଙ୍କର କ'ଣ ହେଲା କଣୁଆ କଣୁଆ କିରଣ ପଡିଲା ତେଣୁ ଏଇ ଜାଗାରେ ଟିକେ ଥଣ୍ଡା ଏରିଆ ରହିଲା ତ ଯେହେତୁ ଥଣ୍ଡା ଏରିଆ ରହିଲା ଏଇଟା କୋଉଠୁ କୋଉ ଯାଏଁ ରହୁଛି ନା ଟ୍ରପିକ ଅଫ କ୍ୟାନ୍ସରରୁ ଆର୍କଟିକ ସର୍କଲ ଟ୍ରପିକ ଅଫ କ୍ୟାପ୍ରିକନ୍ରୁ ଆଣ୍ଟାର୍କଟିକ ସର୍କଲ ତ ଇଏ ଯୋଉ ଏରିଆ ରହିଲା ଏତକ ଏତକ ତ ଏ ଏରିଆକୁ ଆମେ କ'ଣ କହୁଛେ ନା ହଉଛି ଟେମ୍ପରେଟ ଜୋନ୍ କ'ଣ କହୁଛି ଦେଖ ମିଡ୍ ଡେ ସନ୍ ନେଭର ସାଇନ୍ କେବେ ହେଲେ ମଧ୍ୟ ସୂର୍ଯ୍ୟଙ୍କର ସିଧା କିରଣ ୟା ଉପରେ ପଡି ନଥାଏ ଆଉ ଯେତେବେଳେ ସୂର୍ଯ୍ୟଙ୍କ ସିଧା କିରଣ ନ ପଡୁଛି ବକ୍ର କିରଣ ପଡୁଛି ତ ଅଟୋମେଟିକାଲି ଏଠି ଟେମ୍ପରେଚର କମ୍ ରହିବ ତ ଟେମ୍ପରେଚର କମ୍ ହିଁ ରହିବ ତ ସନ୍ଙ୍କର ରେ କହୁଛି ଗୋଜ୍ ଅନ୍ ଦି ଡିକ୍ରିଜ ସାଇଡ୍ ହବ ଟୁୱାର୍ଡସ୍ ଦ ପୋଲ୍ ଦେ ହାଭ୍ ମଡରେଟ୍ ଟେମ୍ପରେଚର ତ ଏମାନଙ୍କର ଟିକେ ମଡରେଟ୍ ଟେମ୍ପରେଚର ରହିବ ବୋଲି କହିଲା ଆଉ ଶେଷରେ ଯଦି ଆମେ କହିବା କ'ଣ ହଉଛି ଦେଖ ଆମର ଆସିଲା କ'ଣ ହଉଛି ଫ୍ରିଜ୍ ଜୋନ୍ ଫ୍ରିଜ୍ ଜୋନ୍ ହଉଛି କ'ଣ ନା ଏଇ ଯୋଉ ଏରିଆ ତକ ରହିଲା ଉପର ଆଉ ତଳ ନର୍ଦର୍ନ ହେମିସ୍ଫିୟର ପାଖେ ରହିଲା ଏଇଠି ଏଇଠି ଦେଖ ଏଇ ଯୋଉ ପିକ୍ଚରରେ ତମେ ଜାଣିବାକୁ ସୁବିଧା ହବ ଏଇ ଯୋଉ ଉପର ଟିକେ ନାକୁ ଜାଗା ରହିଲା ଏପଟେ ଯୋଉ ଟିକେ ନାକୁ ଜାଗା ରହିଛି ଏଇ ଯୋଉ ଅଳ୍ପ ଅଳ୍ପ ଟିକେ ରହିଲା ଏଠି 66 ଡିଗ୍ରୀ ଅଧେ ନର୍ଥରୁ ଆମେ କହିଲେ କୋଉ ଯାଏଁ କ'ଣ ପଳଉଛୁ ହେଲା 66 ଡିଗ୍ରୀ ଅଧେ ନର୍ଥରୁ 90 ଡିଗ୍ରୀ ପୋଲ୍ ପର୍ଯ୍ୟନ୍ତ 26 ଡିଗ୍ରୀ ଅଧେ ସାଉଥରୁ ପୋଲ୍ ପର୍ଯ୍ୟନ୍ତ ଇଏ ଯୋଉ ଏଇ ଏରିଆ ଗୁଡିକ ରହିଲା ଏଠି ସୂର୍ଯ୍ୟଙ୍କ କିରଣ ପଡୁ ନାହିଁ ଜାଣ
ଆଉ ଯେହେତୁ ସୂର୍ଯ୍ୟ କିରଣ ସେମିତି ପଡୁ ନାହିଁ, ତାହେଲେ ପୁରା ବରଫ କଭର ହେଇକି ଅଛି, ଥଣ୍ଡା ହେଇକି ଅଛି, ତ ଏଇଟାକୁ ହଉଛି ଫ୍ରିଜ୍ ଜୋନ୍ ବୋଲି କୁହାଗଲା। ଏଠି ଲୋକ ମେନଲି ରୁହନ୍ତିନି, ଏଟା ପୁରା ବରଫ ଏରିଆ ବୋଲି ଆମେ କହିପାରିବା, ହେଲା। ତ ଇଏ ଜିନିଷ ଗୁଡିକ ଏଠି ଆମର ଦିଆଗଲା, ହେଲା। ତ ଇଏ ଆମର ଲଙ୍ଗିଚ୍ୟୁଡ୍ ବା ଆମେ କହିଲେ ଯୋଉ ଲାଟିଚ୍ୟୁଡ୍ ଥିଲା ଇଏ ସରିଲା। ତ ଲାଟିଚ୍ୟୁଡ୍ ଏବେ ବୁଝିପାରିଲ କି ଲାଟିଚ୍ୟୁଡ୍ ର କାମ କ'ଣ, ଇଏ କ'ଣ ପାଇଁ ଏଇଟା ହେଲା, ଏତକ ବୁଝିପାରିଲ ନା? ଆଉ କାହାର କିଛି ମାନେ ଅଛି ପଚାରି ଦିଅ, ତାପରେ ଆଗକୁ ବଢ଼ିବା। ରଞ୍ଜିତା, ସତ୍ୟ, ଆନନ୍ଦ, ସୋନାଲି, ଚକ୍ର, ଓକେ ସାର୍ ବଡ କ୍ୱେଶ୍ଚିନ୍ ଟିକେ ଓକେ। କ୍ୱେଶ୍ଚିନ ଗୁଡା ସେଥିରେ ଦେଖିବା, କ୍ୱେଶ୍ଚିନ ଲାଷ୍ଟ ଆଡକୁ ଅଛି, ହେଲା। ଏଇଟା ସରିବା ପରେ ଲାଷ୍ଟ କ୍ୱେଶ୍ଚିନ ଅଛି, ହେଲା, କରିବା। କ୍ୱେଶ୍ଚିନ ଗୁଡା ପଚାରିବ ତମର କାଲକୁଲେସନ ରେ ପଚାରେ, ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ରେ ମେନଲି ଡାଇରେକ୍ଟ କ୍ୱେଶ୍ଚିନ ଗୁଡା ଏଥିରେ ଆସେ। ତମର ପଚାରିଦେବ ଏଇଟା କେତେଟା ଟୋଟାଲି ଗାର ଅଛି, ବା କୋଉଟା ତମର ଫ୍ରି ଜୋନ୍ କୁହାଯାଏ, କୋଉଟା ଟେମ୍ପରେଟ ଜୋନ୍ କୁହାଯାଏ, ଏଇ ଟାଇପ୍ ର କ୍ୱେଶ୍ଚିନ ଗୁଡା ଅଛି। ଆଗକୁ ଦେଖିବା ତମେ କରିବା, ହେଲା, ଲାଷ୍ଟ ଷ୍ଟଡି କରିଲା ବେଳେ ଜାଣିପାରିବ, ହେଲା। ତା ସାଙ୍ଗରେ ଆଉ ଗୋଟେ କାମ କରିବ, ଯେହେତୁ ସବୁ କ୍ୱେଶ୍ଚିନ ଗୁଡା କରିହଉନି, ତମର ଯଦି ବୁକ୍ସ ଗୁଡିକ ଥିବ ତମ ପାଖରେ, ଯୋଉ ଗୁଡା ବହି ଅଛି, ବହିର ତମର ଦେଖିବ ଚାପ୍ଟରାଇଜ କ୍ୱେଶ୍ଚିନ ଗୁଡା ପାଇଯିବ, ସେଠି ଟିକେ ଦେଖିଦବ। ବହୁତ ସାରା ଏକ୍ସଟ୍ରା ନୂଆ କ୍ୱେଶ୍ଚିନ ବି ତମେ ସେଥିରେ ପାଇବ, କିଛି କିଛି କ୍ୱେଶ୍ଚିନ ମୁଁ କରେଇଦେବି, ହେଲା। ତ ଏଠି ନୂଆ ନୂଆ କ୍ୱେଶ୍ଚିନ ଗୁଡା ବି ବହିର, ଖାଲି କନସେପ୍ଟ କ୍ଲିୟର ହେଇଗଲେ ତମ ଆଇଡିଆ ମିଳିଯିବ ଆ ଭିତରେ କ'ଣ ଅଛି। ଲାଟିଚ୍ୟୁଡ୍ ପରେ ଏବେ ବର୍ତ୍ତମାନ ନୂଆ ଆମେ ଯୋଉ ଟପିକ କୁ ପଢିବାକୁ ଯାଉଛେ, ତାର ନାଁ ହଉଛି ଲଙ୍ଗିଚ୍ୟୁଡ୍। ଲଙ୍ଗ ମାନେ କ'ଣ, ଲଙ୍ଗ ଲମ୍ବା ଲମ୍ବା, ଯେମିତି ଲାଟିଚ୍ୟୁଡ୍ ଆମେ କହିଲେ ଓସାରିଆ ଓସାରିଆ, ତ ଇଏ ସେମିତି ଲମ୍ବା ଲମ୍ବା ଲାଇନ ଆମେ କହୁଛେ, ହେଲା। ତ ଇଏ ଜିନିଷ ଗୁଡିକ ଏବେ କହିଲେ, ତ ଏବେ ବର୍ତ୍ତମାନ ଦେଖିବା ଆ ବିଷୟରେ କ'ଣ ହଉଛି। ଦେଖ ଲଙ୍ଗିଚ୍ୟୁଡ୍ ବିଷୟରେ ଆମେ ଯଦି କହିବା, ଲଙ୍ଗ ଆଟିଚ୍ୟୁଡ୍, ଲଙ୍ଗ ଆଟିଚ୍ୟୁଡ୍ ର ଲଙ୍ଗିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ମାନେ ଏଇଟା ଦେଖ, ପୃଥିବୀ ରହିଲା, ପୃଥିବୀରେ ଦେଖ ଏଇ ଯୋଉ ନାଲିଆ ଲାଇନ ଗୋଟେ ନାଇଁ, ଇଏ ସେମିତି ହଉଛି କ'ଣ ନା, ପୃଥିବୀକୁ କ'ଣ କହିଲେ ସିଧା ସିଧା ଲାଇନ ଟାଣି, ଯେମିତି ଆମେ ସେଥିରେ ଟାଣୁଥିଲେ କ'ଣ ହଉଛି, ଉପରେ 90 ତଳେ 90, ଟୋଟାଲି ଆମେ କହୁଥିଲେ କେଇଟା ନା, ହଉଛି 181ଟା। ଏଠି କିନ୍ତୁ କ'ଣ ହବ, ଟୋଟାଲି ହଉଛି ଟଣା ହବ କେତେଟା ଯଦି ଆମେ କହିବ, ନା ହଉଛି 180ଟା ଟଣା ହବ, ହେଲା। 180ଟା ଟଣା ହବ, କିନ୍ତୁ ଏଥିରେ ହଉଛି କ'ଣ, ୱାନ୍ ସର୍କଲ ଇଜ୍ ଇକ୍ୱାଲ ଟୁ କେତେ, ଆମର ସ୍କୁଲରେ ପଢିଦବ, ଗୋଟେ ସର୍କଲ ଇଜ୍ ଇକ୍ୱାଲ ଟୁ କେତେ ଡିଗ୍ରୀ, 360 ଡିଗ୍ରୀ, ଏଇଟା ଆମେ ପଢିଛେ ସ୍କୁଲରେ। ଗୋଟେ ସର୍କଲ ମାନେ ଯୋଉଠୁ ଆରମ୍ଭ ସେଇଠି ପହଞ୍ଚିଲେ 360 ଡିଗ୍ରୀ, ତ ଇଏ ବି ସେଇ ଅନୁସାରେ କାଲକୁଲେସନ ହବ। ତ ଏବେ ଦେଖ ଲାଟିଚ୍ୟୁଡ୍ ବା ଲଙ୍ଗିଚ୍ୟୁଡ୍ ଇଜ୍ ଆନ୍ ଆଙ୍ଗୁଲାର ଡିଷ୍ଟାନ୍ସ ମେଜର କରାହଉଛି ଇନ୍ ଡିଗ୍ରୀ ଆଲୋଙ୍ଗ ଦ ପ୍ରାଇମ ସରି ପ୍ରାଇମ ଅର୍ ଦି ଫାଷ୍ଟ ଅର୍ ଦି ମେରିଡିଆନ୍ ଅଫ୍ ଦି ଇଷ୍ଟ ଅର୍ ୱେଷ୍ଟ ଇକ୍ୱେଟର। ତମକୁ ସାର ଅର୍ଥ ବୁଝିଗଲାନି, ଆଉ ଥରେ କୁହନ୍ତୁ। ଦେଖ ଯେମିତି ଆମେ କ'ଣ କହିଲେ, ପୃଥିବୀର ଗୋଟେ ଗାର ଟାଣୁଥିଲେ, ଏଇଟା ଧର ପୃଥିବୀ ରହିଲା, ପୃଥିବୀରେ ମଝିରେ ଗୋଟେ ଗାର ଟାଣି ଦଉଥିଲେ, ତା ନାଁ ହେଉଛି ଇକ୍ୱେଟର କରିଦେଇଥିଲେ। ଇଏ କ'ଣ କରୁଥିଲା, ପୃଥିବୀକୁ ଦୁଇ ଭାଗରେ ବାଣ୍ଟିଥିଲା, ଗୋଟେ ହେଲା ନର୍ଥ ଗୋଟେ ହେଲା ସାଉଥ। ସେମିତି ବର୍ତ୍ତମାନ ଏବେ ଆଉ ଗୋଟେ ଗାର ଟଣା ହବ, ଇଏ ହେଲା ପୃଥିବୀ, ପୃଥିବୀର ମଝିରୁ ଗୋଟେ ଗାର ଟାଣିଥିଲେ, ହେଲା, ମଝିରୁ ଯଦି ଟଣା ହେଇଯିବ, ଇଏ ପୃଥିବୀ କ'ଣ କରୁଛି, ଗୋଟେ ସାଇଡ ଇଷ୍ଟ ଅଲଗା ହେଇଗଲା, ଗୋଟେ ସାଇଡ ୱେଷ୍ଟ ଅଲଗା ହେଇଗଲା। ଇଏ ଯୋଉ ମଝି ଲାଇନଟି ରହିଲା, ୟାର ନାଁ ହଉଛି କ'ଣ, ପ୍ରାଇମ ମେରିଡିଆନ, ହେଲା, ତାକୁ ପ୍ରାଇମ ମେରିଡିଆନ କୁହାଗଲା। ଇଏ ଯେମିତି ଇକ୍ୱେଟର ଥିଲା, ୟାର ନାଁ ହଉଛି ପ୍ରାଇମ ମେରିଡିଆନ, ଯିଏକି ପୃଥିବୀକୁ ଦୁଇ ଭାଗରେ ବାଣ୍ଟିବ, ଗୋଟେ ହେଲା ଇଷ୍ଟ ସାଇଡ ଗୋଟେ ହେଲା ୱେଷ୍ଟ ସାଇଡ। ଇକ୍ୱେଟର କ'ଣ କରୁଥିଲା, ପୃଥିବୀକୁ ଦୁଇ ଭାଗରେ ବାଣ୍ଟୁଥିଲା, ଗୋଟେ ହେଲା ନର୍ଥ ସାଇଡ ଗୋଟେ ହେଲା ସାଉଥ ସାଇଡ, ହେଲା। ତ ଇଏ କାହିଁକି କାମ କରିବ ନା, ଇଏ ତମର ଟାଇମ ଜଣେଇବା ପାଇଁ କାମ ଦେବ, କାରଣ ପୃଥିବୀରେ ଏବେ ଦେଖ ପ୍ରତି ଜାଗାର ଟାଇମ ଅଲଗା ଅଲଗା। ଏବେ ଭାରତରେ ଯୋଉ ସମୟ ପାଇଛି, ମେବି ଆମେରିକାରେ ଅଲଗା କୋଉ ସମୟ ଥିବ, ଇଂଲଣ୍ଡରେ ଅଲଗା କୋଉ ସମୟ ଥିବ, ୱେଷ୍ଟଇଣ୍ଡିଜରେ ଅଲଗା କିଛି ସମୟ ଥାଇପାରେ। ତ ଇଏ ଜିନିଷ କାଲକୁଲେସନ ଆମେ କେମିତି କରିବା ନା, ଏଇସବୁ ଟାଇମ ବଣ୍ଟା ହେବା ପାଇଁ କୁହାଗଲା। ତ ଇଏ ଏବେ କ'ଣ କରୁଛି, ଦେଖ ଲଙ୍ଗିଚ୍ୟୁଡ୍ ଲାଇନ କ'ଣ କରୁଛି ନା, ଗ୍ଲୋବ ଟୁ ସୋନ୍ କରୁଛି ଆଜ୍ ଦ ସିରିଜ ଅଫ ସେମି ସର୍କଲ୍ସ। ଯେମିତିକି ଇଏ ଦେଖ ଟଣା ହେଇଛି, ଯୋଉ ପିକ୍ଚରରେ ଆମେ କ'ଣ କରୁଥିଲେ ନା, ଇଏ ଯେମିତି ଗୋଟେ ଗାର ଟାଣିଲେ, ଇଏ ସେମିତି ଟାଇପ୍ର ୱାନ୍ ଟୁ, ଏଠି ଗୋଟେ କ'ଣ ଏପଟେ ଗୋଟେ ଏପଟେ ଗୋଟେ, ତ ଏଠି 1 2 3 4 ଏମିତି କରି କରିକା 180ଟା ଗାର ଟଣା ହବ ଏବେ। ତ ଏଠି ଦେଖ ସେଇ ଜିନିଷ ସେମି ସର୍କଲ ଗୁଡିକ କରିବା, ରନିଂ ଥ୍ରୁ ଦ ଇକ୍ୱେଟର ଫ୍ରମ ଦି ପୋଲ ଟୁ ପୋଲ। ମାନେ ଏଠି କ'ଣ ହେଲା, ଏଠି ତମକୁ ଗୋଟିଏ ସାଇଡ ଦେଖାହଉଛି, ମନେକର ଭାବ ଇଏ ହେଲା ଗୋଟେ ବଲ୍, ହେଲା, ତମ ପାଖରେ ଗୋଟେ ବଲ୍ ଅଛି, ଭାବିନେ କ୍ରିକେଟ ବଲ୍ ଧର ଅଛ, ଏଇ ପଏଣ୍ଟ ରୁ ଏ ପଏଣ୍ଟ ତମେ କ'ଣ କରିବ, ଏପଟୁ ଗୋଟେ ଗାର ଟାଣିଲ, ଗାର ଟାଣିକି ପୁରା କ'ଣ କଲ ସର୍କଲ ବୁଲେଇକି ପୁଣି ଏପଟୁ ଟାଣିଲ, ସେୟା କରିବ ନା ନାହିଁ। ବଲ୍ ରେ ମନେକର ମୁଁ ଗାର ଟାଣିବି, ଏପଟେ ଗାର ଟାଣି ଆରମ୍ଭ କରିବି, ତ ସିଏ କ'ଣ କରିବ, ଏପଟୁ ବୁଲେଇ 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 ପୁଣି ତା ତଳ ଦେଇକି ପୁଣି ସେପଟେ ଗାର ଆଣିକି ଏଇଠି ଆଣିକି ଲଗେଇବି, ତ ଇଏ ଗୋଟେ ସର୍କଲ ହେଲା। ତ ଇଏ ଏଇ ଟାଇପ୍ ର ସର୍କଲ ଗୁଡିକ ଏଠି ଟଣା ହବ, ହେଲା। ତ ସେମି ସର୍କଲ ଗୁଡିକ ରନିଂ ଥ୍ରୁ ଦ ଇକ୍ୱେଟର ଫ୍ରମ ଦି ପୋଲ, ପୋଲ ରୁ ପୋଲ ଆଣିବା ବୋଲି କୁହାଗଲା। ତ ପ୍ରାଇମ ମେରିଡିଆନ ଯଦି ଆମେ କହିବ, ଦ ମେରିଡିଆନ ହୁଇଚ ପାସ୍ ଥ୍ରୁ ଦ ଗ୍ରୀନ ହୁଇଚ, ଏଇଟା ଗୋଟେ ଜିନିଷ ଦେଖ, ବ୍ରିଟିଶର୍ସ ମାନେ କେତେ ଚାଲାକ ଦେଖ, ବ୍ରିଟିଶର୍ସ ମାନେ ଯେତେବେଳେ ଡିସାଇଡ କରାଗଲା ଯେ ପୃଥିବୀର ସେଣ୍ଟର କୋଉଟା ହବ, କାରଣ ମନେକର ଭାବ ମୋ ପାଖରେ ଗୋଟେ ବଲ୍ ଅଛି, ତମ ଘରେ ନିଶ୍ଚିତ ଭାବେ ବଲ୍ ଦେଖିଦବ,
ମୋ ପାଖରେ ଧର ଗୋଟେ ବଲ୍ ଅଛି, ମୋତେ ଜଣେ କହିବ ଏ ବଲ୍ ର ମଝି କୋଉଟା, ତମେ ଜାଣିଲ, ତମେ କହିବ ଏଇ ଜାଗାଟା ହଉଛି ମଝି, ମୁଁ କହିବି କାହିଁକି ଏଇଟା କାହିଁ ହବ ଏଇଟା କାହିଁ ନ ହବ, ତ ଇଏ ବି ଗୋଟେ କନଫ୍ୟୁଜନ ହବ। ତେଣୁ ଏଠି ବ୍ରିଟିଶର୍ସ ମାନେ ଯେତେବେଳେ ଅଲ୍ ଓଭର ଇଣ୍ଡିଆରେ ବା ଅଲ୍ ଓଭର ୱାର୍ଲ୍ଡ ରେ ଶାସନ କରୁଥିଲେ, ସେମାନେ କଣ କରିଲେ, ୱାର୍ଲ୍ଡ ର ସେଣ୍ଟର କୋଉଟା ହବ ଡିସାଇଡ୍ କରାଗଲା ଦଳେ, ତ ସିଏ ଡିସାଇଡ୍ କଲେ ୱାର୍ଲ୍ଡ ର ସେଣ୍ଟର ହଉଛି ଲଣ୍ଡନ ହବ। ମାନେ ଭାରତ କେତେ ଚାଲାକ ସେମାନେ ହେଇଗଲେ, ତ ସେମାନେ କହିଲେ କଣ ନା, ପୁରା ପୃଥିବୀର ସେଣ୍ଟର ଯଦି ଆମେ ଦେଖିବା କୋଉଟା, ସେଟା ହଉଛି ଲଣ୍ଡନ, ତ ସେଇଠୁ ହିଁ ଆମେ ହିସାବ କରିବା। ତ ଏବେ ଦେଖିବା କଣ ହଉଛି, ତ ଏଠି ଦେଖ, ମେରିଡିଆନ ହ୍ୱିଚ୍ ପାସେସ୍ ଥ୍ରୁ ଦ ଗ୍ରୀନ ହ୍ୱିଚ୍ ୱେୟାର ଦ ବ୍ରିଟିଶ ରୟାଲ ରିଜର୍ଭେଟରୀ ଇଜ୍ ଲୋକେଟେଡ୍। ତା ମାନେ ଏଠି କଣ ହବ, ଲଣ୍ଡନ ର ଗୋଟେ ଜାଗା ଅଛି ଯାହାର ନାଁ ହେଲା ଗ୍ରୀନ ହ୍ୱିଚ୍, କଣ ହେଲା ମେରିଡିଆନ ଗ୍ରୀନ ହ୍ୱିଚ୍ ବୋଲେ ଗୋଟେ ଜାଗା ଅଛି, ସେ ଜାଗାର ନାଁ। ସେଥିପାଇଁ ଦେଖିବ ତମର ଟାଇମ ଯେତେବେଳେ ଘଣ୍ଟା ଫଣ୍ଟାରେ ଦେଖ, ସେଠି ଗୋଟେ ଲେଖା ହୁଏନି, ମେବି ତମେ ଘଣ୍ଟା ଯଦି କେବେ ଦେଖିଦବ, ସେଥିରେ ତମର ଲେଖା ହେଇଥିବ GMT, ଲେଖା ହେଇଥିବ ହେଲା GMT, ଏମିତି ଲେଖା ହେଇଥିବ। ଟାଇମ ଯେତେବେଳେ ଲେଖିଲା ବେଳକୁ ଘଣ୍ଟାରେ ଲେଖା ହେଇଥିବ GMT, GMT ମାନେ ଗ୍ରୀନ ହ୍ୱିଚ୍ ମେରିଡିଆନ ଟାଇମ। ତମର ଗ୍ରୀନ ହ୍ୱିଚ୍ ହଉଛି ଆକ୍ଚୁଆଲି ଗୋଟେ ଜାଗାର ନାଁ, ଲଣ୍ଡନ ର ଗୋଟେ ଜାଗା, ତ ଏଠି ବେସ୍ ନିଆଯିବ କାହାକୁ ନା ଲଣ୍ଡନରେ, ମାନେ ଏଠି ଯଦି ଇଣ୍ଡିଆର ବି ସମୟ କାଲକୁଲେସନ କରାହଉଛି, ଆମେ ବେସ୍ ନମା କାହାକୁ ଲଣ୍ଡନକୁ, ତ ଲଣ୍ଡନରେ ଯଦି ଏତିକିଟା ବାଜିଛି ତାହେଲେ ଭାରତରେ କେତେଟା ବାଜିଥିବ, ଏଇ ଜିନିଷ ଦେଖାହଉଛି ହେଲା। ତ ଏଠି GMT ବୋଲି କୁହାଗଲା। ତ ଦେଖ ଏଠି କଣ ହଉଛି, ଇଏ ହଉଛି ପୃଥିବୀର ସେଣ୍ଟର ସେମାନେ ନେଇଗଲେ, ଏଇଟା ଏଇଟା ଗୋଟେ ମିଶିକି ମିଟିଂ କରିକି ଗୋଟେ ନେଇଥିଲେ। ଦେଖ ଦ ମେରିଡିଆନ ହ୍ୱିଚ୍ ଇଜ୍ ପାସ୍ ଥ୍ରୁ ଦ ଗ୍ରୀନ ହ୍ୱିଚ୍ ୱେୟାର ଦ ବ୍ରିଟିଶ ରୟାଲ ଅବଜରଭେଟରୀ, ମାନେ ଏଇଟା ହଉଛି ସେ ଜାଗା ଯୋଉଠିକି ମିଟିଂ ହେଇଥିଲା ତାଙ୍କର, ବ୍ରିଟିଶ ରୟାଲ ଅବଜରଭେଟରୀ କୁହାଗଲା, ଯାହାକି ଆକୁ ପ୍ରାଇମ ମେରିଡିଆନ ବୋଲି ମନାଗଲା 1884 ମସିହାରେ। ତ 1884 ମସିହାରେ ଏମାନେ ମିଟିଂ ଗୋଟେ କରିଲେ, କହିଲେ ପୃଥିବୀର ସେଣ୍ଟରକୁ ଆମେ ଲଣ୍ଡନ ମାନି ନବା, ତ ଆମେ ଯୋଉଠି ବସିଛେ କୋଉଠି ବସିଛେ ନା ବ୍ରିଟିଶ ରୟାଲ ଅବଜରଭେଟରୀ ଯୋଉ ଅଛି, ତ ଏଇଠୁ ହିଁ ଏଇଟା ହଉଛି ପୃଥିବୀର ସେଣ୍ଟର ବୋଲି ଭାବିଦେବା। ତ ଏଇ ଆ ଦେଇକି ଯୋଉ ଲାଇନଟା ଗଲା, ଏଇଟା ହଉଛି ବେସ୍। ଯେମିତି ଆମେ କଣ କରୁଥିଲେ, ଇକ୍ୱେଟରର ମଝିରେ ଗୋଟେ ଟାଣୁଥିଲେ, ତ ଇଏ କହିଲେ ନା ସେମିତି ତ ମଝି ହେଲା, ଏଇଟା ହଉଛି ଆମର ଯୋଉଟା ଏଇଠୁ ଯିବ ଏଇଟା ହଉଛି ମଝି ହେଲା। ତ ଇଏ ଜିନିଷ ଏଠି କୁହାଗଲା। ତ ଦ ଇଟ୍ସ ଭାଲ୍ୟୁ ଇଜ୍ କେତେ ହେଲା, 0 ଡିଗ୍ରୀ। ଯେମିତି ଆମେ ସେଠି କଣ କରୁଥିଲେ, ଇକ୍ୱେଟର କୁ ଏଠି 0 ଡିଗ୍ରୀ କହୁଥିଲେ, ସେମିତି ଏପଟୁ ଯୋଉ ଟାଇମ ଏଇଟା ଟଣା ହେଲା, ତ ଏଇଟା ବି 0 ଡିଗ୍ରୀ ହବ। ଏ ନା ନାଇଁ, ଏଇଟା ଗୋଟେ ମଝିରେ ଏଠି ଦେଖ ମୁଁ ଟାଣିଲି ଗାର, ତ ଏଇ ଯୋଉ ମଝିରେ ଏଇ ଯୋଉ ଲାଇନ ଟା ରହିଲା, ଏଇଟା 0 ଡିଗ୍ରୀ ହେଇଗଲା। ତ ଏବେ 0 ଡିଗ୍ରୀ ସେ ଜିନିଷ ଏଠି କୁହାଲା। ତ ଏଠି କଣ ହେଲା, 0 ଡିଗ୍ରୀ ଲଙ୍ଗିଚ୍ୟୁଡ ହବ, ଆଣ୍ଡ ଫ୍ରମ୍ ଇଟ୍ ଉଇ କାଉଣ୍ଟ କରିବ 180 ଡିଗ୍ରୀ ଇଷ୍ଟରେ, ଏବଂ ଏପଟେ କରିବ 180 ଡିଗ୍ରୀ ୱେଷ୍ଟରେ କରିବ ବୋଲି କୁହାଲା। ମାନେ ଏଠି ଦେଖ କଣ କରାଯାଉଛି, ଆମେ ସମସ୍ତେ ଜାଣିଛେ କଣ ହେଲା, ଗୋଟେ ସର୍କଲ ଇଜ୍ ଇକ୍ୱାଲ ଟୁ 360 ଡିଗ୍ରୀ, ଇଏ ତ ଆମେ ସ୍କୁଲରେ ପଢିଛେ ନା ନାଇଁ। ଯଦି ମୁଁ ମନେ କରେ ଏବେ ଗୋଟେ କଣ କରିବି ନା, ଏଠି ଗୋଟେ ସର୍କଲ ଟାଣିବି ହେଲା, ମୁଁ କହିବି ପିଲାମାନେ କହିଲ ଦେଖିବା ଇଏ ସର୍କଲଟା କେତେ ଡିଗ୍ରୀ, ତମକୁ ସାର୍ ଏଇଟା ହଉଛି 360 ଡିଗ୍ରୀ, ତ ଏଇଠୁ ଆରମ୍ଭ ହେଲା, ଏଇଠି ବୁଲିକି ଆସି ଏଠି ଶୋଇଲା, ଏଇଟା ହେଲା 360 ଡିଗ୍ରୀ। ତ 360 ଡିଗ୍ରୀ ମାନେ କଣ ହେଲା, ତା ମାନେ ଆମେ କଣ କରିବା, କହିଛି ମଝିରୁ ବାଟିଦେଲେ ଏପଟେ 180, ଇଏ ହେଲା 180 ହେଲା, ବୁଝିପାରିଲେ ତ, 180 180, ତମକୁ ସାର୍ ମଝି ମଝି ସେମିତି ଯିବ ନାହିଁ। ତ ଏଠି ଆମେ ମିଶେଇକି ଟୋଟାଲି କଣ ହେଲା 360, ଆମେ କହିଲେ ସର୍କଲ ଇଜ୍ ଇକ୍ୱାଲ ଟୁ 360, ତାକୁ ମଝିରେ ବାଣ୍ଟିଲା ମାନେ 180 190, ଯାହା ଆମେ କହୁଛେ ଏପଟ ଟୋଟାଲ ହେଲା 360 ଡିଗ୍ରୀ ଆମର ରହିଲା। ତ ଏବେ ବର୍ତ୍ତମାନ ସମୟ ଯୋଉ କାଲକୁଲେସନ କରାଯିବ କଣ ହବ, ଦେଖ ୟାକୁ 0 ନେଲେ ଏପଟେ 180 ଡିଗ୍ରୀ ଯାଇ କାଲକୁଲେସନ କରିଦଉଛ, ଏପଟେ ମଧ୍ୟ 180 ଡିଗ୍ରୀ ଯାଇ ଯାଉଛ, ତେଣୁ ସାର୍ ଇଏ ଇଏ କାଲକୁଲେସନ ହବ ନାହିଁ, ଟୋଟାଲି ମିଶେଇକି 360 ଡିଗ୍ରୀ ହବ ବୋଲି କୁହାଗଲା। ତ ଏବେ ଦେଖ ଦେ ହାଫ୍ ଭେରି ଇମ୍ପୋର୍ଟାଣ୍ଟ ରହିବ କଣ, ଦେଖ ଇଷ୍ଟ ୱାର୍ଡରେ ଯଦି ଯିବ 180 ଡିଗ୍ରୀ, ସାଉଥ ୱେଷ୍ଟରେ ଗଲେ 180 ଡିଗ୍ରୀ, ତା ମାନେ ଏପଟେ ଗଲେ 180, ଇଷ୍ଟରେ ୱେଷ୍ଟରେ ଗଲେ 180, ୱାନ୍ ଟୁ ଥ୍ରୀ କରିକି ଏମିତି ଗୋଟେ ଗୋଟେ ଗାର ଟଣା ହବ, 1 ଡିଗ୍ରୀ 2 ଡିଗ୍ରୀ ସେମିତି କରିକି, ଯେମିତି ସେଥିରେ ଆମେ ଟାଣିଲେ 1 ଡିଗ୍ରୀ 2 ଡିଗ୍ରୀ କରିକି, ତ ଏଠି ବି ମଧ୍ୟ ସେମିତି ହବ, କଣ ହବ 1 ଡିଗ୍ରୀ 2 ଡିଗ୍ରୀ 3 ଡିଗ୍ରୀ କରିକି ଯିବ। ତମକୁ ସାର୍ ଏଇଟା କେମିତି ଟଣା ହଉଛି ଟିକେ ଦେଖାନ୍ତୁ, ଦେଖଉଛି ମୁଁ ଏବେ ଗୋଟେ ପିକ୍ଚର ଦେଖଉଛି। ତ ଇଏ ହଉଛି ଆମର ୱାର୍ଲ୍ଡ ମ୍ୟାପ୍ ହେଲା, ତଳେ ଦେଖାଉଛି ୱାର୍ଲ୍ଡ ମ୍ୟାପ୍ ଦେଇଛି, ତ ୱାର୍ଲ୍ଡ ମ୍ୟାପ୍ ରେ ଯୋଉଟାକି ସେଣ୍ଟର ଆମେ କହୁଛେ ଏଇଟା ହେଲା GMT ହେଲା, ଏଇ ଯୋଉ ମଝିରେ ତମକୁ ମେ ବି ଦେଖାଉଥିବ କି ନାଇଁ ଜାଣିନି, ଏଠି ହେଲା GMT ହେଲା ମଝିଟା ହେଲା। ତାପରେ ଦେଖ ଏପଟକୁ ଯୋଉ ରହିଲା, ଏଠି ହେଲା 1 2 3 4 ଏମିତି କରାଯାଇଛି, କଣ ହେଲା କୁହ, କି କଣ ପଚାରୁଛି କୁହ। ହଉ ତ ଏବେ ବର୍ତ୍ତମାନ ଦେଖ ଏପଟେ ଆମେ କଣ କଲେ, 1 2 3 4 କରିକି ଟୋଟାଲ 100 ଯାଇ ଗଲେ, ଏପଟେ ବି ଯଦି ଆମେ 1 2 3 4 କରିକି ଏପଟେ 100 ଯାଇ ଗଲେ, ତ ଏବେ ଦେଖ କଣ ହଉଛି, ବିକଜ ଅଫ ଦି ଅର୍ଥ ମେକ୍ସ କମ୍ପ୍ଲିଟ 360 ଡିଗ୍ରୀ ରିଭଲ୍ୟୁସନ, ତା ମାନେ ଏଠି ପୃଥିବୀ ଯଦି ବୁଲିବା ପାଇଁ, ପୃଥିବୀ ଗୋଟେ ଚକ୍କର କାଟିବା ପାଇଁ, ମନେକର ଭାବ ମୁଁ ଏଠି ଅଛି, ମୁଁ ଏବେ ଗୋଟେ ପୁରା ରାଉଣ୍ଡ ବୁଲିଲି, ଏମିତି ବୁଲି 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 ଆସି ପହଞ୍ଚିଲି, ତା ମାନେ କେତେ ଡିଗ୍ରୀ ବୁଲିଲି, 360 ଡିଗ୍ରୀ, ଯୋଉଠୁ ଆରମ୍ଭ କରିଥିଲି ଯଦି ମୁଁ ପୁରା ବୁଲିକି ଆସିକି ସେଇଠି ପହଞ୍ଚିବି, ତା ମାନେ 360 ଡିଗ୍ରୀ ରାଉଣ୍ଡ ମାରିଲି। ତ ଏବେ 360 ଡିଗ୍ରୀ କେତେ ସମୟରେ ମାରିଥାଏ ମତେ କୁହ, ପୃଥିବୀ ଗୋଟେ ଚକ୍କର ଯୋଉ ନିଜର କାଟିବ, ଇଏ ଟୋଟାଲ କେତେ ସମୟରେ କାଟିଥାଏ, କିଏ କହିପାରିବ ରେ,
24 hours. 24 hour, ଭେରି ଗୁଡ୍। ତ ପୃଥିବୀ, କାରଣ ଆମର ଯୋଉ ଦିନ ରାତି ହଉଛି ତା ପଛରେ କାରଣ ହଉଛି କଣ ନା, ପୃଥିବୀ ନିଜ ଚାରିପଟେ ବୁଲୁଛି ବୋଲି କୁହାଲା। ତ ଏଇଠି ସେଇ ଜିନିଷକୁ ଏଇଟା କାହିଁକି, ଏଇଟା ଦେଖ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ମ୍ୟାଥ ର କାଲକୁଲେସନ ଏବେ ବର୍ତ୍ତମାନ ଆମେ କରିବାକୁ ଯିବା, ସମୟ କେମିତି ଗଣନା ହଉଛି ତାହେଲେ ଦେଖିବା ହେଲା। ସମୟର ଗଣନା ଗୁଡିକ ଏବେ ଦେଖିବା। ତ ଏଠି ପ୍ରଥମେ ଦଉଛି ପୃଥିବୀ ପୁରା ନିଜ ଚାରିପଟେ ବୁଲିବାକୁ 360 ଡିଗ୍ରୀ ନେଇଥାଏ। ଓକେ, ଠିକ ଅଛି, ମାନିଲେ 360 ଡିଗ୍ରୀ। ତାପରେ 360 ଡିଗ୍ରୀ ବୁଲିବାକୁ ପୃଥିବୀକୁ ଲାଗିଥାଏ ଟୋଟାଲ 24 ଘଣ୍ଟା। ଓକେ, ଠିକ ଅଛି, ଏଇଟା ବି ଆମେ ମାନିଗଲେ। ତା ମାନେ ଏଠି ଆଉ ଗୋଟେ କାଲକୁଲେସନ ଚାଲ କରିବା। ଯଦି ଏଠି ଗୋଟେ ଜାଗା ଟିକେ ଦେଖିବା କୋଉଠି ଫାଙ୍କା ଅଛି। ଓକେ, ତ ଏଠି ଯଦି ଆମେ କହିବା ପୃଥିବୀ, ଯଦି ଏଠି ଆମେ ଏଇ ଏଇ ଜାଗାରେ କାଲକୁଲେସନ କରିଦଉଛି ହେଲା, ତା ମାନେ ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ବୁଲିଲା। ଓକେ, ଠିକ ଅଛି, ତା ମାନେ ପୃଥିବୀ 1 ଘଣ୍ଟାରେ କେତେ ଡିଗ୍ରୀ ବୁଲିବ? ତମେ କହ ସାର 360 / ଆମେ କେତେ କରିଦବା ନା 24 କରିଦେଲେ ହେଲା। ତ 360 / କଣ କଲେ 24 କରିଦେଲେ, ତା ମାନେ କେତେ ହବ ଦେଖ। ଏଠି କାଟିକୁଟି ପକେଇଲେ ଯଦି ଆମେ କାଟିବା, ଏଠି ହେଲା 12 × 32 = 36 ହେଲା, ଶୂନ ଗଲା, ଇଏ 12 × 24, ଏଠି କାଟିଦେଲେ କେତେ ହବ ନା 2 × 5 ହେଲେ 15, ତା ମାନେ ଟୋଟାଲ ହେଲା କେତେ 15 ଡିଗ୍ରୀ ବୁଲିବ। ମାନେ ଏଠି ଦେଖ ପୃଥିବୀ 1 ଘଣ୍ଟାରେ 15 ଡିଗ୍ରୀ ବୁଲିଲା ବୋଲି କୁହାଗଲା ହେଲା। ତା ମାନେ ଆମେ ଯୋଉ କ୍ଲାସ ଆରମ୍ଭ କରିବା ଭିତରେ ପୃଥିବୀ କଣ ହେଲା, ଅଧଘଣ୍ଟା ହେଇଗଲା। ତା ମାନେ ଏଠି ପୃଥିବୀ 30 ଡିଗ୍ରୀ ବୁଲି ପାରିଲା। ତା ମାନେ ଆମେ ଜାଣିବି ପାରୁନା ଏତେ ସମୟ ବୁଲିଗଲା ନା କଣ ନା ଏଇ କଥା। ତ ଏଠି ଆମେ କଣ କହିଲେ ନା, ସରି 15 ଡିଗ୍ରୀ ବୁଲିଗଲା। ତ ଏଠି ଆମେ କଣ କହିଲେ 1 ଘଣ୍ଟାରେ ପୃଥିବୀ କଣ କରୁଛି ନା 15 ଡିଗ୍ରୀ ବୁଲୁଛି ବୋଲି କୁହାଗଲା। ଓକେ, ଠିକ ଅଛି, ତ 15 ଡିଗ୍ରୀ ବୁଲୁଛି। ତାକୁ ଆଉ ଟିକେ ଡିଫରେଣ୍ଟ କରିବା, ତା ମାନେ 1 ଘଣ୍ଟା 1 hour ଇଜିକ୍ୱାଲ ଟୁ 15 ଡିଗ୍ରୀ ପୃଥିବୀ ବୁଲୁଛି। ତା ମାନେ 1 hour ଇଜିକ୍ୱାଲ ଟୁ କେତେ 60 ମିନିଟ ହେଲା। ତା ମାନେ 60 ମିନିଟରେ ପୃଥିବୀ ବୁଲୁଛି କେତେ ନା 15 ଡିଗ୍ରୀ ବୁଲୁଛି। ତା ମାନେ ଯଦି ଆମେ କହିବା 1 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ କେତେ ସମୟ ଲାଗୁଛି ନା 60 ମିନିଟ ଡିଭାଇଡେଡ ବାଇ 15, ଟୋଟାଲି ହେଲା 4 ମିନିଟ ହେଲା। ତା ମାନେ ପୃଥିବୀ ପ୍ରତି 4 ମିନିଟରେ ଗୋଟେ ଡିଗ୍ରୀ ବୁଲି ଯାଉଛି ହେଲା। ତା ମାନେ ଜଷ୍ଟ ଇମାଜିନ କର ପୃଥିବୀ କେତେ ସ୍ପିଡ ବୁଲୁଛି ପ୍ରତି 4 ମିନିଟ। ଆମେ ଏବେ କଥାବାର୍ତ୍ତା ହବା ଭିତରେ ପୃଥିବୀ କେତେ ଡିଗ୍ରୀ ବୁଲିଗଲା ତମେ ନିଜେ ହିସାବ କରିପାରୁଛ ହେଲା। ପ୍ରତି 4 ମିନିଟରେ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, ଏଇ ଟାଇପ୍ ର ପୃଥିବୀ ବୁଲୁଛି ହେଲା। ତ ଏଇ ଟାଇପ୍ ର ଏଠି ବୁଲୁଛି। ତ ଏଠି କଣ ହେଲା, ପ୍ରତି ୱାନ କଣ ହେଲା 1 ଡିଗ୍ରୀ ବୁଲୁଛି, ପ୍ରତି 4 ମିନିଟରେ ବୁଲୁଛି। ତ ଇଏ ଯୋଉ ଜିନିଷ ଗୁଡିକ ରହିଲା, ଏତକ ବୁଝିପାରିଲ କି, ଏ ମ୍ୟାଥ ର କାଲକୁଲେସନ ବୁଝିପାରିଲ କି? କାରଣ ଆଗାମୀ ସମୟରେ ଏଇ ଜିନିଷକୁ ଦରକାର ପଡିବ ଟାଇମ କାଲକୁଲେସନରେ। ଏ ଯାଏ କାହାର ବୁଝିବାର କିଛି ଅସୁବିଧା ହଁ କି ନାଇଁ କହିଦିଅ, ବୁଝା ପଡିଲା କି? ୟେସ୍, ସରି 360 ମାନେ ଡିଗ୍ରୀଟା ସାର୍, ସେଟା 360। ଆରେ ଦେଖ ସ୍କୁଲରେ ପଢ଼ନ ଗୋଟେ ଗ୍ଲୋବ, ଆମେ ଯୋଉ ୱାନ ସର୍କଲ ଇଜ୍ ଇକ୍ୱାଲ ଟୁ କେତେ ଡିଗ୍ରୀ? 360 ଆମେ କହୁଛେ। ଆରେ ସ୍କୁଲରେ ସର୍କଲ ଇଜ୍ ଇକ୍ୱାଲ 360 ଡିଗ୍ରୀ। ତ ସେଇ ଜିନିଷ କହୁଛି ପୃଥିବୀ ମାନେ ଯୋଉଠୁ ଆରମ୍ଭ ହେଇଥିଲା ବୁଲିକି ସେଇଠି ପହଞ୍ଚିବା ମାନେ କଣ, ଗୋଟେ ପୁରା ରାଉଣ୍ଡ ମାରୁଛି, ଗୋଟେ ସର୍କଲ କରୁଛି। ତ ଗୋଟେ ସର୍କଲ ଇଜ୍ ଇକ୍ୱାଲ ଟୁ 360 ଡିଗ୍ରୀ। ତ 360 ଡିଗ୍ରୀ ମାନେ କଣ ହବ, ଗୋଟେ ପୁରା ଦିନ ବୁଲିବା ପାଇଁ ତାକୁ 360 ମାନେ 24 ଘଣ୍ଟା ଲାଗୁଛି। ସେଇ ଅନୁସାରେ ଆମେ କାଲକୁଲେସନ କଲେ, ତ 24 ଘଣ୍ଟାରେ ଆମେ କଣ କଲେ ନା ଏତିକି ମିନିଟ ଯାଇ ଯିବ ବୋଲି କହିଲା। ତା ମାନେ ପ୍ରତି ୱାନ ୱାନ ଡିଗ୍ରୀ ବୁଲିବାକୁ ତ 4 ମିନିଟ ଲାଗୁଛି ବୋଲି କହିଲା। ଇଏ କାହିଁକି ମୁଁ କହିଲି, ଆକୁ ବୁଝିବାର କାରଣ ହଉଛି, ଦେଖ ନେକ୍ସଟ ପଏଣ୍ଟ ଟାକୁ ଏଇଠି ଦେଖିବା। ନେକ୍ସଟ ପଏଣ୍ଟ ହଉଛି ଆମର ପୃଥିବୀ କେମିତି ବୁଲୁଛି, ଏଇଟା ବି ଆମେ ଦେଖିବା। ତ ଏଠି ପୃଥିବୀ କେମିତି ବୁଲୁଛି ଯଦି ପଚରାଯିବ, ମନେ ରଖିଦା ପୃଥିବୀ ଆମର ବୁଲୁଛି କେମିତି ନା, ୱେଷ୍ଟ ରୁ ଇଷ୍ଟ ଆଡିକି ବୁଲୁଛି। ତମକୁ ସାର ୱେଷ୍ଟ ରୁ ଇଷ୍ଟ ମାନେ ବୁଲୁଛି ମାନେ କଣ, ତମେ ମନେ ପକାଅ ତମର ଯୋଉ ସକାଳ ସୂର୍ଯ୍ୟ ଉଦୟ କୋଉପଟେ ହଉଛି, ଇଷ୍ଟ ରେ ହଉଛି ନା ୱେଷ୍ଟ ରେ ହଉଛି, କୋଉପଟେ ହଉଛି ରେ, କି କହିପାରିବ? ଏଟା ତ ଆମେ ତମେ ଜାଣିଛ କୋଉଠି ହଉଛି, ଇଷ୍ଟ ପଟେ ହଉଛି, ଇଷ୍ଟ ପଟେ ହଉଛି। ସେମିତି ଦେଖ ତମେ ଏଠି ଇଷ୍ଟ ପଟେ କାହିଁକି ହଉଛି ନା, ସୂର୍ଯ୍ୟ ଆମର ପୃଥିବୀ ଯୋଉ ବୁଲୁଛି ଇଏ କଣ ହେଲା, ୱେଷ୍ଟ ରୁ ଇଷ୍ଟ ଆଡିକି ବୁଲୁଛି। ମନେକର ଭାବ ଇଏ ହେଲା ଆମର ହଉଛି ସୂର୍ଯ୍ୟ ହେଲା, ତ ଇଏ ହେଲା ସୂର୍ଯ୍ୟ, ମୁଁ ଏଇଟା ପୃଥିବୀ ରହିଲା। ତ ଏଠି ମୋର କାଣି ଆଙ୍ଗୁଠି ଦେଖ ମାର୍କର ହେଲା, ତ ଏବେ ବର୍ତ୍ତମାନ ଇଏ ବୁଲିବ ୱେଷ୍ଟ ରୁ ଇଷ୍ଟ ଆଡିକି ବୁଲିଲା। ତ ଯଦି ସୂର୍ଯ୍ୟଙ୍କ କିରଣ ଆଗ ପଡିବ, ସର୍ବପ୍ରଥମେ କୋଉଠି ପଡିବ ନା, ମୋ କାଣି ଆଙ୍ଗୁଠିରେ ପଡିବ, ଏଠି ଯୋଉ ଜାଗାଟା ହେଇଥିବ ମାନେ ଇଏ ଇଷ୍ଟ ସାଇଡ୍ ରେ ବୁଲିଲା। ତ ୱେଷ୍ଟ ରୁ ଇଷ୍ଟ ଆଡିକି ବୁଲିବ ମାନେ ଯୋଉଟା ସର୍ବପ୍ରଥମ ଆସିବ ଯୋଉ ଜାଗାଟା, ମନେକର ମୋ କାଣି ଆଙ୍ଗୁଠି ଆଗ ଆସିଲା, ତ ଏଠି ଆଗ ପଡିବ, ତାପରେ ମୋର ଆଉ ଗୋଟେ ଆଙ୍ଗୁଠିରେ ପଡିବ, ତାପରେ ଆଉ ଗୋଟେ ଏମିତି ପଡିବ। ତ ଇଏ ଏବେ ଭାବିନ ଇଏ ହେଲା ପୃଥିବୀ ଏମିତି ବୁଲୁଛି। ତ ବୁଲିଲା ବେଳକୁ ସର୍ବପ୍ରଥମ ଆସିଲା କଣ, ମୋ କାଣି ଆଙ୍ଗୁଠି ଆସିଲା, ତ ଏଇଟା ଆସିଲା। ତ ସେଥିପାଇଁ ଆମର କଣ କହିଲେ, ଏଠି ଆଗ କିରଣ ପଡିବ, ତାପରେ ବୁଲିଲା ବେଳକୁ ଏ ଆଙ୍ଗୁଠି ଆସିବ, ତାପରେ ପଡିବ, ତାପରେ ଏଥିରେ ପଡିବ, ତାପରେ ଇଏ ପଡିବ, ଇଏ ଯିବ। ତ ଇଏ ମାନଙ୍କର ପୃଥିବୀ ଭାବିନ ଇଏ ବୁଲିଲା। ତ ୱେଷ୍ଟ ରୁ ଇଷ୍ଟ ଆଡିକି ଯିବାରୁ ତ ସର୍ବପ୍ରଥମ ସକାଳ କୋଉଠି ହବ ନା, ମୋର ଏଇପଟେ ଆଙ୍ଗୁଠି ହବ, ମାନେ ଏଇଟା ଆଙ୍ଗୁଠି ତ ଏଇଟା ଭାବିନ, ପୃଥିବୀର ଗୋଟେ ଲୋକେସନ ଭାବିନ ଯୋଉଟାକି ଏଇଠି ଦେବ, ଏଠି ସର୍ବପ୍ରଥମ ସକାଳ ହବ। ସେଥିପାଇଁ ଜାପାନ ସାଇଡରେ ସବୁଠୁ ଆଗ କଣ ହୁଏ, ସୂର୍ଯ୍ୟ ଉଦୟ ହୁଏ। ତାପରେ ହଉଛି କଣ ହବ ନା, ଧୀରେ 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 ଏପଟକୁ ଆସିବ ବୋଲି କୁହାହେଲା।
ତ ତମ ଭିତରୁ ଯଦି କୌଣସି ପିଲା କେବେ ଓଡ଼ିଶା ବାହାରକୁ ବି ଟ୍ରାଭେଲ କରିଥିବ, ଏ ଟାଇମ ଜିନିଷକୁ ତମେ କେବେ ମାର୍କ କରିଥିବ, ଆମେ ଦେଖ ଓଡ଼ିଶାରେ ରହୁଛେ, ଓଡ଼ିଶାରେ ଆମର ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା 6ଟା 6:30ରେ ହେଇଯାଉଛି, ଯଦି ତମେ କେବେ ଟ୍ରାଏଲ କରିବ, ତମେ ଯଦି ଟ୍ରାଭେଲ କରିବ କୋଉ ଆଡିକି ନା, ହଉଛି ଆମର ରାଜସ୍ଥାନ ଆଡିକି ଯିବ କିମ୍ବା ଦିଲ୍ଲୀ ଆଡିକି ଯିବ, ତମେ ଦେଖିବ ତାଙ୍କର ସନ୍ଧ୍ୟା 7ଟା ପୂର୍ବରୁ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ହେଲା କାହିଁକି ନା ଆମେ କଣ କହୁଛୁ ଇଷ୍ଟ ସାଇଡରେ ସର୍ବପ୍ରଥମ ହଉଛି ସକାଳ ଉଦୟ, ତ ଆମ ଓଡ଼ିଶା ଇଷ୍ଟ ପଟେ ଅଛି ନା ୱେଷ୍ଟ ପଟେ ଅଛି, ନିଜେ କୁହ ଓଡ଼ିଶା କୋଉ ପଟେ ଅଛି ରେ, ଇଷ୍ଟ ନା ୱେଷ୍ଟ ଭାରତର, ଇଷ୍ଟ ଇଷ୍ଟ ପଟେ ଅଛି, ଯେମିତି ରାଜସ୍ଥାନ ରହିଲା କି ଆମେ ଯଦି କହିବା ଦିଲ୍ଲୀ ରହିଲେ, ଏମାନେ ୱେଷ୍ଟ ସାଇଡରେ ଅଛନ୍ତି, କେବେ ଯଦି କେବେ ମୌକା ମିଳେ ଯିବ ଯଦି ବୁଲିବାକୁ ଦେଖିବ ସନ୍ଧ୍ୟା 7ଟା ପୂର୍ବରୁ ତାଙ୍କର ସକାଳ ହୁଏନି, ଯେମିତି ତାଙ୍କର ଲେଟ୍ ନାଇଟ୍ ଯାଇ ସବୁ ଚାଲିଥିବ, ହେଲା 7ଟା 7:30ଟା ଯାଇକି ଅନ୍ଧାର ହବ ତାଙ୍କର, ହେଲା ତ ଏଇ ଜିନିଷ ଏଠି ହଉଛି, ଏଥିପାଇଁ ଏଠି କଣ କୁହା ହେଲା, ଯେହେତୁ ପୃଥିବୀ ୱେଷ୍ଟ ରୁ ଇଷ୍ଟ ଆଡିକି ବୁଲୁଛି, ହେଲା ୱେଷ୍ଟ ରୁ ଇଷ୍ଟ ଆଡିକି ବୁଲୁଛି, ତା ମାନେ କଣ ହବ ଦେଖ, ପ୍ରତି 15 ଡିଗ୍ରୀ ମାନେ କଣ ହେଲା, ପ୍ରତି ଘଣ୍ଟାରେ, କାରଣ ଆମେ କଣ କହିଥିଲେ 1 ଘଣ୍ଟାରେ ଇଏ 15 ଡିଗ୍ରୀ ବୁଲୁଛି, ତା ମାନେ ପ୍ରତି 1 ଘଣ୍ଟାରେ ମାନେ 15 ଡିଗ୍ରୀରେ ଯଦି ଆମେ ଇଷ୍ଟ ଆଡିକି ଯିବା, ହେଲା ମନେକର ଭାବ ଇଏ ହେଲା ପୃଥିବୀ, ପୃଥିବୀର ଏପଟ ସାଇଡ ହେଲା ଇଷ୍ଟ, ଏପଟ ସାଇଡ ହେଲା ୱେଷ୍ଟ, ତ ଏଠି ଯଦି ମୁଁ ପ୍ରଥମ ପୃଥିବୀର କଣ ହେଲା ନା ପ୍ରତି 15 ଡିଗ୍ରୀ ମାନେ କଣ ହେଲା 1 ଘଣ୍ଟା ଇଆଡିକି ଗଲି, ତା ମାନେ କଣ ହବ, ପ୍ରତି 15 ଡିଗ୍ରୀ ଯଦି ମୁଁ ଆଗକୁ ବଢିବି ଇଷ୍ଟ ଆଡିକି ଯିବି, ତାହେଲେ ମୁଁ କଣ କରିବି, ଲୋକାଲ ଟାଇମ ତମର 1 ଘଣ୍ଟା ଅଧିକା ହେଇଯିବ, ତା ମାନେ ଏଠି କଣ ହଉଛି, ଯଦି ମନେକର ଭାବ ମୁଁ ଏଠି ଠିଆ ହେଇଛି ପୃଥିବୀର ମଝିରେ, ହେଲା ତ ଏପଟେ ହେଲା ଇଷ୍ଟ ସାଇଡ ରହିଲା, ଏଟା ହେଲା ୱେଷ୍ଟ ସାଇଡ ରହିଲା, ତ ବର୍ତ୍ତମାନ ଯଦି ମୁଁ ଇଷ୍ଟ ଆଡିକି କଣ କରିବି, ପ୍ରତି 15 ଡିଗ୍ରୀ ଆଗକୁ ବଢିବି, ତା ମାନେ ମୁଁ ଏଠି ମନେକର ମଝିରେ ଏଠି ମୁଁ ବର୍ତ୍ତମାନ ଅଛି, ଏଠି ମନେକର ଦିନ 12ଟା ହେଇଛି, ତ ଏପଟକୁ ଗଲା ବେଳକୁ ଇଏ ଦିନ ଗୋଟେ ହେଇଥିବ, ହେଲା ତ ଏପଟକୁ ଏଠି ଆଉ ଟିକେ ଯଦି ଆଗକୁ ଯିବି 30 ଡିଗ୍ରୀ ଗଲି, ତାହେଲେ ସେଠି ଦିନ 2ଟା ହେଇଥିବ, କିମ୍ବା ଆଉ ଟିକେ ଆଗକୁ ଗଲି ସେଠି ଦିନ 3ଟା ହେଇଥିବ, ତ ଏଇ ଟାଇପ୍ର ତମେ ସାର ଏମିତି କେମିତି ଦେଖ, ତମେ ଯଦି କେବେ ଆଉ ଗୋଟେ ଏକ୍ସାମ୍ପଲ୍ ଦଉଛି, ମେ ବି ଆକୁ ତମେ ଦେଖିଥିବ କିନ୍ତୁ ମାଇଣ୍ଡ କରିନଥିବ, ଯେତେବେଳେ ନୂଆ ବର୍ଷ ହୁଏ, ନୂଆ ବର୍ଷ ସେଲିବ୍ରେସନ ଯେତେବେଳେ ହୁଏ, ତମେ ଦେଖିବ ରାତିରେ ଟିଭି ଦେଖୁଥିବ, ତ ଦେଖିବ ରାତି ଠିକ 8ଟା 9ଟା ବେଳକୁ ସେଲିବ୍ରେସନର ଭିଡିଓ ଗୁଡିକ ଭାଇରାଲ ହଉଥିବ, ଯେ ଅମକ ଦେଶରେ ସେଲିବ୍ରେସନ ଆରମ୍ଭ ହେଇଗଲା, ଅମକ ଦେଶରେ ସେଲିବ୍ରେସନ ହେଲା, ତମେ ଦେଖିବ ବାଣ ଫୁଟିବା, ଲୋକ ନ୍ୟୁ ଇୟର ସେଲିବ୍ରେଟ କରୁଥିବେ, ଏଇସବୁ ଭିଡିଓ ଆସିବ, ତ ଏଇ ଜିନିଷ ଗୁଡିକ ଦେଖିବ, କାହିଁକି ଦେଖୁଛ, କାରଣ ସେମାନେ କୋଉ ପଟେ ଅଛନ୍ତି, ଇଷ୍ଟ ସାଇଡରେ, ତା ମାନେ ସେମାନଙ୍କର ସମୟ ତମ ସମୟ ଠାରୁ ଆଗୁଆ ଚାଲିଛି, ଭାରତ ଯୋଉଠି ଅଛି ଏବେ, ଯେତେ ଆମେ ଇଷ୍ଟ ଇଷ୍ଟ ଆଡିକି ଯିବା ସେତେ ଅଧିକା ସମୟ ସମୟ ଯିବ ବୋଲି କୁହାଗଲା, ଏଠି ମାନଙ୍କ ଦିନ 12ଟା ହେଇଛି, ଇଷ୍ଟ ଆଡିକି ଯଦି ଆମେ 15 ଡିଗ୍ରୀ ଯିବା ଗୋଟେ ହବ, 30 ଡିଗ୍ରୀ ଗଲେ 2ଟା ହବ, 45 ଡିଗ୍ରୀ ଗଲାବେଳକୁ 3ଟା ହବ, 40 ଡିଗ୍ରୀ ଗଲା ବା 60 ଡିଗ୍ରୀ ଗଲାବେଳକୁ 4ଟା ହବ, ତ ଏଇ ଟାଇପ୍ର ଜିନିଷ ଗୁଡିକ ହବ, ଯେମିତି ସେମ୍ ଜିନିଷ ଏପଟେ ମଧ୍ୟ ଲାଗୁଅଛି ୱେଷ୍ଟ ସାଇଡରେ, ୱେଷ୍ଟ ସାଇଡ ମାନେ କଣ, ଆମେ କଣ କରୁଛୁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଦୂରେଇ ଯାଉଛେ, ତ ଦୂରେଇ ଯାଉଛି ମାନେ କଣ, ଏଠି ମନେକର ଦିନ 12ଟା ହେଇଛି, ଯଦି ମୁଁ ୱେଷ୍ଟ ଆଡିକି ଯିବି 15 ଡିଗ୍ରୀ, ଇଆଡିକି ମୁଁ ଯାଉଛି ମାନେ କଣ ଦୂରକୁ ଯାଉଛି ସୂର୍ଯ୍ୟଙ୍କ ଠାରୁ, ତ ଦୂରକୁ ଗଲା ମାନେ କଣ ହବ, ଅଟୋମେଟିକାଲି ସମୟ କମିବ, ମାନେ ଏଠି ଦିନ 12ଟା ହେଇଛି, ତ 30 ଡିଗ୍ରୀ ୱେଷ୍ଟ କୁ ଗଲା ବେଳକୁ ଆସିବାରି ନା, ହଉଛି ଦିନ 11ଟା, ତାପରେ ଆଉ ଟିକେ ଦୂରକୁ ଯଦି ଯିବା 30 ଡିଗ୍ରୀ ସାଉଥ କୁ ଗଲା ବେଳକୁ, 15 ଡିଗ୍ରୀ ପରେ 30 ଡିଗ୍ରୀ ଗଲା ବେଳକୁ ସେଠି 10ଟା ହେଇଥିବ, ତ ଏଇ ଟାଇପ୍ର ହବ, ମାନେ ଏଠି କଣ ହବ, ମ୍ୟାଥ କାଲକୁଲେସନ ଯଦି ଆମେ କହିବା, ଯେ ତମେ ଯେତେ ଅଧିକା ଇଷ୍ଟ ଆଡିକି ଯିବ ତମ ସମୟ ବଢି ବଢିକା ଯିବ, ଯେତେ ଅଧିକା ତମେ କଣ କରିବ ନା ସାଉଥ ଆଡିକି ଯିବ, ତାମାନେ ତମେ ଦୂରେଇକି ଯାଉଛ, ମାନେ ସାଉଥ ମାନେ ୱେଷ୍ଟ ଆଡିକି ଯାଉଛ, ତମେ ଯେତେ ୱେଷ୍ଟ ଆଡିକି ଯାଉଛ ତମର କଣ ହେଲା ସମୟ କମି କମିକା ଯିବ, ହେଲା ଏଇଟା ବୁଝିପାରିଲ କି ନାହିଁ ମତେ ଆଗ କୁହ, ଏଇଟା ବୁଝିପାରିଲ ନା ନାହିଁ, ହଁ କି ନାହିଁ କହିଦିଅ, ଏଇଟା ଟିକେ ଜାଣିବା ଦରକାର, ହଁ କି ନାହିଁ, Yes, sir. Yes, sir. ହେଲା କାରଣ ଏଇଟା ଯଦି ତମେ ନ ଜାଣିପାରିବ ଆଗାମୀ ସମୟରେ ଯେତେବେଳେ ଆର କାଲକୁଲେସନ ଗୁଡିକ ଆସିବ ତମେ ବାଉଳା ତାଉଳା ହବ, ହେଲା କେମିତି ବାଉଳା ତାଉଳା ହବ ତମକୁ ଦେଖଉଛି, ଦେଖ ଗୋଟେ ଏକ୍ସାମ୍ପଲ ତମକୁ ଦଉଛି, ହେଲା ତ ଏବେ ଆମେ କଣ କରିବା, ଇଷ୍ଟ ଆଡିକି କଣ ଗଲେ 15 କିଲୋମିଟର ବା 15 ଡିଗ୍ରୀ ଗଲେ ଘଣ୍ଟାଟେ ବଢିବ, ଏଇଆ ତ କହୁଛେ, ତ ଏବେ ଆମେ କାଲକୁଲେସନ କରିବା ଭାରତକୁ ନେଇକି, ଭାରତର ତମେ ଜାଣିଛ ଭାରତରେ ଯୋଉ ମେରିଡିଆନ ବା ଯୋଉ ଭାରତରେ ଯୋଉ ଲାଇନଟା ଯାଉଛି, ଆମେ ଯୋଉ 1, 2, 3, 4 ଏମିତି କରିକି ଗଲା ବେଳକୁ କରୁଛେ, ତ ଭାରତରେ ଯୋଉ ଲାଇନଟା ଏଠି ଯାଉଛି ବା ଭାରତରେ ଯୋଉ ସମୟ ଆମର କାଲକୁଲେସନ ହଉଛି, ଇଏ ଯୋଉ ଗାରଟି ଏଠି ଟଣାଗଲା, ତ ୟାକୁ ଆମେ କେତେ ଡିଗ୍ରୀ ଟାଣିଛେ ନା 22 ଡିଗ୍ରୀ 30, ବା ଆକୁ 22 ଡିଗ୍ରୀ ଅଧେ ଆମେ କହୁଛେ, ହେଲା ତ 82 ଡିଗ୍ରୀ ଅଧେର ଟାଇମ ଜୋନଟାକୁ ଆମେ କଣ କରୁଛେ, ଭାରତର କଣ କରୁଛେ ନା ଟାଇମ ଜୋନ ବୋଲି ମାନିଲେ, ବା ଭାରତର ଏଇ ଯୋଉ ଗାରଟା ଯାଇଛି ଏଇଟା ମାନିଲେ, ତା ମାନେ ଏଠି ଏବେ କାଲକୁଲେସନ କରିବା ଦେଖିବା କେମିତି, ମନେକର ଭାବ ଆମେ କଣ କହିଲେ ପୃଥିବୀର ସେଣ୍ଟର କାହାକୁ ନେଇଥିଲେ, କିଏ କହିପାରିବ ପୃଥିବୀର ସେଣ୍ଟର କୋଉଟାକୁ ନେଇଥିଲେ, କୋଉ ଦେଶକୁ ନେଇଥିଲେ, ହଁ ଇଂଲଣ୍ଡ କୁ ନେଇଥିଲେ ବା ଲଣ୍ଡନ କୁ ନେଇଥିଲେ, ତ ଏବେ ଦେଖ ସମୟର ମୁଁ କାଲକୁଲେସନ କରୁଛି କହିବ, ମନେକର ଭାବ ଏବେ ଲଣ୍ଡନରେ
ଆମର ଦିନ 12ଟା ହେଇଛି, 12 PM ହେଇଛି, ତ ମତେ ଏବେ ଜଣେ ପଚାରିବ ଯଦି ଲଣ୍ଡନରେ ଦିନ 12ଟା ହେଇଛି ଭାରତରେ କେତେଟା ହେଇଛି କାଲକୁଲେସନ କର। ମୁଁ କହିବି ଓକେ ଠିକ ଅଛି। ତ ମୁଁ କଣ କହିଲି, ଭାରତ ଅଛି କେତେ ନା 82 ଡିଗ୍ରୀ ଅଧେ ଇଷ୍ଟରେ ଅଛି ବୋଲି କୁହାଗଲା। ଏହା ଅଛି ତ ଇଷ୍ଟ ସାଇଡରେ ଅଛି, ୱେଷ୍ଟ ନା ଇଷ୍ଟରେ ଅଛି। ମୁଁ କଣ କହିଲି, ପ୍ରତି 15 ଡିଗ୍ରୀରେ କଣ ବଢିବ ନା 1 ଘଣ୍ଟା ବଢିବ, ଏହା ତ କହିଥିଲି। ତ ଏବେ ପ୍ରତି 15 ଡିଗ୍ରୀରେ 1 ଘଣ୍ଟା ବଢିଲେ 30 ବେଳକୁ କେତେ ହବ, 2 ଘଣ୍ଟା ହବ ହେଲା। 45 ବେଳକୁ କେତେ ହେଲା, 3 ଘଣ୍ଟା ହେଲା। 60 ବେଳକୁ କେତେ ହେଲା, 40 ଘଣ୍ଟା ହେଲା। 75 ବେଳକୁ କେତେ ହେଲା, 5 ଘଣ୍ଟା ହେଲା। ତ ଏବେ କଣ ହଉଛି, 75 ଯଦି ନେକ୍ସଟ ହେଇଥାନ୍ତା କେତେ ହେଇଥାନ୍ତା ନା 90 ହେଇଥାନ୍ତା। ତ ଇଏ ତ 90 ନୁହଁ, ଇଏ 82 ଡିଗ୍ରୀ ଅଧେ, ମାନେ ଅଧେ ଆସିବ। ମାନେ 75 ପରେ 86, 87, 88 ହେଲାବେଳକୁ କଣ ନା, ଯୋଉ 15 ଡିଗ୍ରୀ ଅଧେ ହେଲେ 7 ଅଧେ। ତ 7 ଅଧେ ହେଲେ କେତେ ହବ, ତା ମାନେ ଏଠି କେତେ ହେଇଥିବ ନା, ଯଦି ଆମେ କହିବା 82 ଡିଗ୍ରୀ ଅଧେ, ମାନେ ଭାରତରେ ଯଦି ଆମେ କହିବା ଇଷ୍ଟ ସାଇଡରେ ହେଲା ବେଳକୁ ଭାରତର ସମୟ ହବ 5:30 ହେଇଥିବ ବୋଲି କୁହାଗଲା। ସନ୍ଧ୍ୟା 5:30 ହେଇଥିବ ବୋଲି ତମେ କହିପାରିବ ହେଲା। ତ ଲଣ୍ଡନରେ ଯଦି ଦିନ 12ଟା ହେଇଛି, ଭାରତରେ 82 ଡିଗ୍ରୀ ଅଧେ ଯଦି ଇଷ୍ଟ ହେଲା, ତାହେଲେ ଭାରତରେ କେତେଟା ହେଇଥିବ ନା ହଉଛି 5:30 ହେଇଥିବ। ବୁଝିପାରିଲ କି, ହଁ କି ନାଇଁ? ଓକେ, ତ ଏଠି ଗୋଟେ ଦେଖିବା, ମୁଁ ତମକୁ କାଲକୁଲେସନ କରିବାକୁ ଦଉଛି। ଦେଖିବା ମତେ କାଲକୁଲେସନ କରିବାକୁ କହିବ, ଯୋଉମାନେ ଜାଣିପାରିବ ସେମାନେ ହେଲା କହିବ। ଇଣ୍ଡିଆନ ଲଙ୍ଗିଚ୍ୟୁଡ ଯୋ 82 ଡିଗ୍ରୀ ହାଫ ଯୋ କଲେ, ସେଟା ମାନେ ଲଣ୍ଡନ ରୁ ମାନେ ତାର ଏଇଟା ଡିଫରେନ୍ସ ଟା ହେଲା ଲଣ୍ଡନ ରୁ କଣ କହିଲୁ? ଆରେ ମାନେ 82 ଲଣ୍ଡନଟା ଡିଗ୍ରୀ। ହଉଛି, ଲଣ୍ଡନଟା ହଉଛି, ଦେଖ ଲଣ୍ଡନ ଟାଇମ ହଉଛି 0, ତୁ ବେସ୍ କରିବୁ, ଲଣ୍ଡନ ଚେଞ୍ଜ ହବନି, ସେ ସବୁବେଳ ପାଇଁ ଫିକ୍ସ। ତୁ ଯାହା ବି କାଲକୁଲେସନ କରିବୁ, ମନେକର ଭାବ ଏଇଟା ହଉଛି ପୃଥିବୀର ମଝି ହେଇଗଲା ଲଣ୍ଡନ, ହେଲେ ଏଇ ଯୋଉ 12ଟା ଟଣା ହେଲା ଲଣ୍ଡନ। ଏପଟକୁ ତୁ ଯେତେ ଯିବୁ ଇଷ୍ଟ ଆଡ଼ିକି ହେଲା, ତୋର କଣ ହବ, ପ୍ରତି 15 ଡିଗ୍ରୀରେ 1 ଘଣ୍ଟା ବଢିବ। ତ ଭାରତ ଅଛି 82 ଡିଗ୍ରୀ ଅଧେ ଇଷ୍ଟରେ ଅଛି, ତା ମାନେ ତୁ ଇଷ୍ଟ ଆଡ଼ିକି ବଢୁଛୁ, ତା ମାନେ ତୋର କଣ ହବ, ସମୟ ବଢି ବଢିକା ଯିବ, ଏପଟକୁ ଗଲେ କମି କମିକା ଯିବ। ତ ସେଥିପାଇଁ ଲଣ୍ଡନର ସମୟକୁ ତୋର କେବେ ଚେଞ୍ଜ ହବନି, ସେ ଫିକ୍ସ ରହିଲା ହେଲା। ତ ଯଦି ଯାହା ବି କାଲକୁଲେସନ କରିବୁ, ସବୁବେଳେ ଭାବିବ ଲଣ୍ଡନରେ କେତେଟା ହେଇଛି, ତାପରେ ତମେ କାଲକୁଲେସନ କରିବ, କାରଣ ଇଷ୍ଟ ୱେଷ୍ଟ ଏମାନେ ବଢିବେ କମିବେ, ଲଣ୍ଡନ ହଉଛି ବେସ୍। ବୁଝିପାରିଲୁ, ହଁ କି ନାଇଁ? ଆଉ ଥରେ, ହଉ ଏଇ ଆଉ ଥରେ କରିବାକୁ ହେଲେ ତମକୁ କରିବାକୁ ପଡିବ ନିଜେ ହେଲା। ତମେ ଯେପର୍ଯ୍ୟନ୍ତ ନିଜେ ନ କରିବ କାଲକୁଲେସନ ସେତେବେଳେ ହବନି। ହଉ ତ ମତେ ଏବେ ଗୋଟେ ସିମ୍ପଲ କାଲକୁଲେସନ କର, ତାପରେ ଜାଣିପାରିବ। ଏଇ ଯୋଉ 15 ଡିଗ୍ରୀ ବାଲା କନସେପ୍ଟ ବୁଝିଛ ନା ବୁଝିନ? ହଁ ସାର୍, ବୁଝିଛୁ ସାର୍। ବୁଝିଛ? ଓକେ, ତ ମୁଁ ଗୋଟେ କୋଶ୍ଚିନ୍ କହୁଛି, ଏଇଟା ପିଓରଲି ମ୍ୟାଥମେଟିକ୍ସ, ସେଥିରେ କିଛି ଥିଓରି ଫିଓରି ନାହିଁ, ମ୍ୟାଥମେଟିକ୍ସ ଜିନିଷ। ମତେ ଏବେ ଗୋଟେ ତମକୁ ଏକ୍ସାମ୍ପଲ ଦଉଛି। ତ ଏବେ ଭାବ ଲଣ୍ଡନରେ ଆମର ଦିନ 10ଟା ହେଇଛି ହେଲା, ତମେ ନିଜେ କାଲକୁଲେସନ କରି ମତେ କହିବ ଲଣ୍ଡନରେ ଦିନ 10ଟା ଯଦି ହେଇଛି, ଇଣ୍ଡିଆରେ ଆମର କେତେଟା ହେଇଥିବ, କାଲକୁଲେସନ କରି ଦେଖିବା କହିଲ। ଇଣ୍ଡିଆ ଅଛି କେତେ, ଏଇଟାକୁ ତମେ ମନେ ରଖିବାକୁ ପଡିବ ହେଲା, ଏକ୍ସାମରେ ଦବନି। ଇଣ୍ଡିଆର ମନେ ରଖିବ 82 ଡିଗ୍ରୀ ଅଧେ ଇଷ୍ଟରେ, ଏଇଟାକୁ ତମକୁ ଘୋଷିବାକୁ ପଡିବ ହେଲା। ତ ଇଣ୍ଡିଆ 82 ଡିଗ୍ରୀ ଅଧେ ଇଷ୍ଟରେ ଅଛି, ତ ମତେ କୁହ ଲଣ୍ଡନରେ ଦିନ 10ଟା ହେଇଥିଲେ ଭାରତରେ କେଇଟା ହେଇଥିବ? କିଏ କହିପାରିବ ଦେଖିବା? 3:30 3:30, ଓକେ। ଆଉ କାହାର କିଛି? 3:30 3:30 ହବ, କେମିତି ନା ଆମର ଡିଫରେନ୍ସ ହଉଛି 5:30 ଘଣ୍ଟା, କେମିତି ନା 15ରେ 1, 30 ଡିଗ୍ରୀ ବେଳକୁ 2 ଘଣ୍ଟା, 45 ଡିଗ୍ରୀ ବେଳକୁ 3 ଘଣ୍ଟା, 60 ବେଳକୁ 4 ଘଣ୍ଟା, 75 ବେଳକୁ 5 ଘଣ୍ଟା, ଆଉ କେତେ ହେଲା, ଆଉ ଅଧେ ହେଲା, ଅଧେ ମାନେ ହଉଛି 5ଟା ଅଧେ। ତମେ ହିସାବ କର, ଦିନ 10ଟା ହେଲେ 11ଟା 12ଟା, ଗୋଟେ 2ଟା 3ଟା ଅଧେ, କାମ ଖତମ। ତ ଇଏ ହେଲା ଗୋଟେ କାଲକୁଲେସନ, ଇଏ ହେଲା ଗୋଟେ ଜିନିଷ, ଆଉ ଗୋଟେ କାଲକୁଲେସନ କରିବା। ଏମିତି 3-4ଟା କାଲକୁଲେସନ କଲେ ଧୀରେ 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 ହବ। ତ ଏବେ ମତେ ଓଲଟା କାଲକୁଲେସନ କରି କହିବ ହେଲା। ମନେକର ଭାବ ଭାରତରେ ଏବେ ସମୟ ହଉଛି ଦିନ ନାଇଁ ସକାଳ ନାଇଁ ଆମର ଭାରତରେ ଏବେ ହଉଛି ସକାଳ ହଉଛି 8ଟା ହେଇଛି, ତ ଲଣ୍ଡନରେ କେତେଟା ହେଇଥିବ, ଓଲଟା କାଲକୁଲେସନ କରିବାକୁ ମୁଁ କହୁଛି। ଭାରତରେ ଏବେ ଦିନ 8ଟା ହେଇଛି, ତ ଲଣ୍ଡନରେ କେତେଟା ସମୟ ହେଇଥିବ? ସାର ଏଇଟା କେମିତି, ତାଙ୍କର ତ 0 ନିଆ ହଉଛି, ହଁ ମାନେ ସେମାନଙ୍କର ତ 0ରୁ ଷ୍ଟାର୍ଟ ହଉଛି, ଆରେ କେମିତି? ଦେଖେ ତୋର ଦେଖେ ମୁଁ କଣ କହିଲି, ତୁ 0 ସିନା ତାଙ୍କୁ ବେସ୍ ନ ବୋଲି, ତ ଏବେ ତୋର ସମୟ କେତେ ହେଲା, ଯେତିକିଟା ହେଇଛି ତୁ ଫେରୁନୁ। ଆମେ କହିଲେ ତାଙ୍କର ଆମଠୁ କେତେ ଡିଫରେନ୍ସ ହେଉଛି, ସମୟର ଡିଫରେନ୍ସ ଆଗ କାଲକୁଲେସନ କର, ତାଙ୍କ ସମୟ ଠାରୁ ଆମ ସମୟର ଡିଫରେନ୍ସ କେତେ ଘଣ୍ଟା, ମୁଁ କହିଥିଲି।
କେତେ ଘଣ୍ଟା ଥିଲା ରେ ଘଣ୍ଟା ଲଣ୍ଡନ? କେତେ? 8 ଘଣ୍ଟା 8 ଘଣ୍ଟା କୋଉଟା ହେଲା ବେ? 5.5 ଘଣ୍ଟା। ଆରେ ସେଠି 12ଟା ହେଲା ବେଳକୁ ଏଠି 5:30 ହେଇଥିଲା ଟି, ସେଠି 10ଟା ହେଲା ବେଳକୁ ଏଠି 3:30 ହେଇଥିଲା ଟି, ତ କେତେ ଘଣ୍ଟା ଡିଫରେନ୍ସ ରହୁଛି? ସାଢ଼େ ସାଢେ ପାଞ୍ଚ ପାଞ୍ଚ ଘଣ୍ଟା, ବୁଝିପାରିଲେ? ତ ଯଦି ସାଢେ ପାଞ୍ଚ ଘଣ୍ଟା ଡିଫରେନ୍ସ, ତ ସେମିତି ହିସାବ କରିଦିଅ, ଇଣ୍ଡିଆରେ ଯଦି 8ଟା ହେଇଛି ତାହେଲେ ତାଙ୍କ ଦେଶରେ କେତେଟା ହେଇଥିବ? ବୁଝିପାରିଲ? ତିନିଟା ଏଇ ରୁମ ତିନିଟା ଥିଲା ତିନିଟା ଦେଖିବ, ତିରିଶ ତିନିଟା ଦେଖିବ ତିରିଶ ତିନିଟା ସାଢ଼େ ତିରିଶ, ତିନିଟା ତିନିଟା ତିରିଶ ହେଲେ ଆମେ ଏବେ ଧରାଉଛି 4ଟାରୁ 5ଟା ଗୋଟେ, 5ଟାରୁ 6ଟା, 6ଟାରୁ 7ଟା, 7ରୁ 8ଟା, ଭୁଲ ହେଇଗଲା, ଆଉ ପୁଷ୍ପା ଯିବ ହେଲା 2:30 ହେଇଥିବ, କାରଣ 2:30ରୁ ହେଲା 3ଟା ଅଧ ଘଣ୍ଟା, 3ଟାରୁ 4ଟା, 4ଟାରୁ 5ଟା, 5ଟାରୁ 6ଟା, 6ଟାରୁ 7ଟା, 7ରୁ 8ଟା, ମାନେ ତାଙ୍କ ଦେଶରେ ରାତି 2:30 ହେଇଥିବ ହେଲା। ଇଏ ହେଉଛି କାଲକୁଲେସନ। ତ ଆଉ ଗୋଟେ କାଲକୁଲେସନ ମାନେ ଦେଖିବାକୁ ପଡିବ, ଆଉ କଣ କହିଲୁ? ସାର୍ ତାର ଓଲଟାଟା ପୁରା ନାଇଁ କି ଓଲଟା ଦେଖ, ତୋର ହଉଛି ଲଣ୍ଡନ ଭିତରେ 5.5 ଘଣ୍ଟାରେ ଡିଫରେନ୍ସ, ତ ସେଇ ଅନୁସାରେ ଆଜ୍ଞା କାଲକୁଲେସନ କରିବୁ। ଓକେ, ଆଉ ଗୋଟେ ସହଜିଆ କରିବା, ତାପରେ ପୁଣି ଆଉ ଟିକେ ଧୀରେ ଧୀରେ ଡିଫିକଲ୍ଟ କରିବା, କାରଣ ମ୍ୟାଥ କୋଶ୍ଚିନ ଭଳିଆ ଏଇ ଟାଇପ୍ର ହିଁ କୋଶ୍ଚିନ ଏକ୍ଜାମ୍ରେ ପଚାରେ ହେଲା। ତ ଆଉ ଗୋଟେ କୋଶ୍ଚିନ ଦେଖିବାକୁ ପଡିବ, ମତେ କହିଲ ଏବେ ଭାରତରେ, ସରି ଆମର କହିବ ଲଣ୍ଡନରେ ଦିନ, ସରି ଲଣ୍ଡନରେ ରାତି ଗୋଟେ ହେଇଛି, ତ ଭାରତରେ କେଇଟା ହେଇଥିବ? ରାତି କେତେ ହେଇଛି? ହଁ ରାତି ଗୋଟେ ହେଇଛି ତାଙ୍କର ଲଣ୍ଡନରେ, ଭାରତରେ କେଇଟା? କଣ ଏତେ ସମୟ ଭାବୁଛ? ତାଙ୍କର 12ଟା ଗୋଟେ ହେଇଛି ବା, ତମର କେତେ ହବ? 5.5 ଘଣ୍ଟା ମିଶେଇ ଦବ, ସଇଲା। ଆଉ କଣ 2ଟା 3ଟା 4ଟା 5ଟା 6ଟା ସାଢେ ଛଅଟା ଛଅଟା ତିରିଶ ହେଇଥିବ, ସଇଲା। ଛଅଟା ତିରିଶ ଛଅଟା ହଁ, ତିରିଶ ଏତେ ଭାବୁଛ ବସିକି ହେଲା। ହଉ ସାର୍ ଆଉ ଗୋଟେ ଆଉ କୋଶ୍ଚିନ ଗୋଟେ, ଅଛି, ସାର୍ ଲଣ୍ଡନ ଆଉ ଇଣ୍ଡିଆ ଛାଡି ଅଲଗା ଗୋଟେ ଦିଅନ୍ତୁ। ଲଣ୍ଡନ ଆଉ ଇଣ୍ଡିଆକୁ ଛାଡିକି ଅଲଗା କରିବା, ତତେ 2ଟା ଅଲଗା ଅଲଗା ଟାଇମ୍ ଦଉଛି ହେଲା, ଏଇଟା ଟିକେ ଡିଫିକଲ୍ଟ ଟିକେ କରିବି, ଟିକେ ମୁଣ୍ଡ ଥଣ୍ଡା କରି କରିବ ହେଲା, ଟିକେ ଇଷ୍ଟ ୱେଷ୍ଟ ଆଡ଼ିକି ଯିବା ହେଲା। ତ ଇଏ ଇଷ୍ଟ ବାଲା ଯାଇଥିଲା, ମୁଁ ଆଉ ଗୋଟେ ଜାଗା ମୁଁ କହୁଛି, ଇଣ୍ଡିଆକୁ ଛାଡି ଦିଅ। ଏବେ ମନେକର ଭାବ ଲଣ୍ଡନରେ ହେଲା, ଲଣ୍ଡନରେ ଏବେ ରାତି 12ଟା ହେଇଛି, ବା ଦିନ 12ଟା ଭାବି ନିଅ, ଦିନ 12ଟା ହେଇଛି ହେଲା। ଏବେ ମନେକର ମୁଁ ଆଉ ଗୋଟେ ଦେଶ ଦେଇଦେଉଛି, ମନେକର ଭାବ ଗୋଟେ ଦେଶ ଦେଲି, ଧର ହଉଛି ମୁଁ ଆମେରିକା ଦେଇଦେଲି, ୟୁଏସଏ ଧର ଦେଇଦେଲି, ୟୁଏସଏରେ, ୟୁଏସଏ ଯୋଉ ଅଛି ଇଏ କେତେ ଡିଗ୍ରୀରେ ଅଛି ନା? ହଉଛି ଆମର 90 ଡିଗ୍ରୀ ୱେଷ୍ଟରେ ଅଛି, ତ ମତେ କୁହ ୟାର ସମୟ କେତେଟା ହେଇଥିବ? 90 ଡିଗ୍ରୀ ୱେଷ୍ଟରେ ଅଛି କି ଆମେରିକା, ତ ଆମେରିକାର ସମୟ କେତେ ହେଇଥିବ? କିଏ କାଲକୁଲେସନ ଦେଖିବା କରିପାରୁଛି ଦେଖିବା, ୱେଷ୍ଟକୁ ଗଲେ ତମର ସମୟ ବଢ଼ିବ ଛଅଟା ନା ହେଇଥିବ କମିବ? ଆରେ ୱେଷ୍ଟକୁ ଗଲେ ଆମ ସମୟ ବଢ଼ିବ ନା କମିବ? କମରେ, ମୁଁ କଣ କହିଥିଲି? ଆମର କମିବ କମିବ, ତାହେଲେ ଏବେ କମାଅ, କାରଣ ଭାରତ ଇଷ୍ଟରେ ଥିଲା ବୋଲି ସମୟ ବଢ଼ଉଥିଲେ ହେଲା, 5.5 ଘଣ୍ଟା ଡିଫରେନ୍ସ କରାଉଥିଲେ ଆମେ, ତ ଏବେ ବର୍ତ୍ତମାନ ସମୟ କେତେ ହବ ହିସାବ କର। ଓକେ, ଯୋଉଟା ଆନ୍ସର ଦେଲା ହିଁ। ଓକେ, ଆଉ କାହାର କିଛି? 5ଟା ସକାଳ ନା ସନ୍ଧ୍ୟା? ସକାଳ ସନ୍ଧ୍ୟା ନା ସକାଳ? ମାନେ ଦିନ ହେଲେ ତାଙ୍କ ରାତି 7ଟା ହବ ସନ୍ଧ୍ୟା 7ଟା ହବ ସନ୍ଧ୍ୟା 7ଟା। ଦେଖ ଆଗ ଡିଫରେନ୍ସ, ଆଗ ସମୟ କେତେ ଦେଖିବା, ମୁଁ 90 ଡିଗ୍ରୀ କହିଛି, 90 ଡିଗ୍ରୀ ମାନେ କେତେ ହେଲା, ପ୍ରତି 15 ଡିଗ୍ରୀରେ ଗୋଟେ ଘଣ୍ଟା, ତା ମାନେ 90 ଡିଗ୍ରୀ ହେଲା ବେଳକୁ କେତେ ହବ? ତ ଘଣ୍ଟେ 6 ଘଣ୍ଟା ହେଲା, ତ ସମୟ 6 ଘଣ୍ଟା ଡିଫରେନ୍ସ ରହିବ, କିନ୍ତୁ 6 ଘଣ୍ଟା ଆଗୁଆ ଯିବନି ପଛୁଆ ଯିବ, ତା ମାନେ ଏବେ ଏଠି ଦିନ 12ଟା ହେଇଛି, ମାନେ 6 ଘଣ୍ଟା ପଛୁଆ ଚାଲ, ତା ମାନେ କେତେ ହେଇଥିବ? 6ଟାରୁ 7ଟା, 7ରୁ 8ଟା, 8ଟାରୁ 9ଟା, 9ଟାରୁ 10ଟା, 10ରୁ 11ଟା, 11ରୁ 12ଟା, ମାନେ ହେଇଥିବ କେତେ? ସକାଳ 6ଟା ହେଲା, ଏଠି 6 PM ଯଦି ଆମେ ଅଛି, ତ ଆମେ ସକାଳ 6ଟା AM ହବ, ସରି ହଁ AM ହବ, ବୁଝିପାରିଲେ? ତ ଏଏମ୍ ପିଏମ୍ ରେ ଡାଉଟ ନାହିଁ ତ, ନହେଲେ ପୁଣି ଏଏମ୍ ପିଏମ୍ ବୁଝିବାକୁ ପଡିବ। ଆରେ ଏଏମ୍ ପିଏମ୍ ଜାଣିଛ ତ? ଆଜ୍ଞା ଏଏମ୍ ମାନେ ରାତି 12ଟା ପରଠୁ କଣ ହବ? ଏଏମ୍ ହବ ହେଲା, ରାତି 12ରୁ ଦିନ 12, ହଁ ଦିନ 12 ପର୍ଯ୍ୟନ୍ତ ନା କଣ, ତାପରେ ହଉଛି ପିଏମ୍ ହବ, ଦିନରେ ହଉଛି ପିଏମ୍, ଏଇଟା ନ ଜାଣିଥିଲେ ପୁଣି ମୁଁ ଆଉ ଏଏମ୍ ପିଏମ୍ ବୁଝି ବୁଝି ବୁଝେଇବି ହେଲା, କୋଉଟା ଏଏମ୍ ପିଏମ୍ ହବ। ଓକେ, ଆଉ ଗୋଟେ କ୍ୱେଶ୍ଚନ ଦେଖିବାକୁ।
ହେଲା ତ ଏଇଟା ଆମେ କହିଲେ ଆଉ ଗୋଟେ କହିଲେ କେମିତି ହେଲା? କହିଲା ମିକ୍ସି ଏମ୍ କେମିତି ହେଲା? ଏମ୍ କେମିତି ହେଲା? ଆରେ ଦେଖୁନୁ ତୋର ଏବେ ମୁଁ ସକାଳ 6ଟା ନେବା, ତ ସକାଳ 6ଟାକୁ ତୁ କଣ କହୁଛୁ, ତୁ ଏଏମ୍ କହୁଛୁ ନା ପିଏମ୍ କହୁଛୁ? ସକାଳ 6ଟାକୁ ଏମ୍ କହୁଛୁ ଟି? ମୁଁ କଣ କହିଲି, ମୁଁ କହିଲି ୱେଷ୍ଟ ଆଡିକି ଯିବ। ୱେଷ୍ଟ ଆଡିକି ଯିବ ମାନେ କଣ ହବ, ତୋର ସମୟ କମିବ। ତ ଏଠି ମୋର ହେଇଥିଲା ଦିନ 12ଟା, ତ ମୁଁ ଦିନ 12ଟାରୁ ଯଦି ପଛୁଆ 6 ଘଣ୍ଟା ଯିବି ତାହେଲେ ସମୟ କେତେ ହବ, ତୁ ନିଜେ ହିସାବ କରୁନୁ। ଦିନ 12ଟାରୁ 6 ଘଣ୍ଟା ପଛୁଆ ଯଦି ତମକୁ କିଏ କହିଲା ତାହେଲେ ଆଜି 6 ଘଣ୍ଟା ପୂର୍ବରୁ ଦେଖା ହବା, ତାହେଲେ ତୁ କଣ କହୁଛୁ କେତେବେଳେ ଦେଖା କରିବୁ, ସକାଳ ସନ୍ଧ୍ୟା ଛଅ 7ଟାରେ ଦେଖା କରିବୁ କି? ନାଇଁ ସକାଳ ଛଅ ସକାଳ 6 ହବ। ସେଇ ଜିନିଷ ଏଠି ହଉଛି, ତମେ ୱେଷ୍ଟ କୁ ଯିବ ମାନେ ପଛୁଆ ଚାଲିବ, ଆଉ ଇଷ୍ଟ କୁ ଗଲା ମାନେ ତମର କଣ ହବ ନା ହଉଛି ଆଗୁଆ ଚାଲିବ। ତ ଇଏ ଥିଲା ମେନ୍ ଜିନିଷ। ଓକେ, ତ ଇଏ ରହିଲା ଆଜିର କ୍ଲାସ। ନେକ୍ସଟ କ୍ଲାସରେ ଆଉ ଟିକେ ଆକୁ ଆମେ କରିବା ହେଲା, ତାକୁ ଆମେ ଟିକେ ଦେଖିବାକୁ ଟିକେ ଦେଖି ଦେଇଥିବ, ଟିକେ ଡାଉଟ କ୍ଲିୟର ହେଇଯିବ, ଗୋଟେ ଦୁଇଟା କୋଶ୍ଚିନ୍ ବି କରିବାର, ତାପରେ ଯାଇକି ଡାଉଟ କ୍ଲିୟର ହବ ହେଲା। ଓକେ, ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ। ସାର୍, ତାର ସାର୍ ପିଡିଏଫ୍ ମିଳୁନି କି ସାର୍? ପିଡିଏଫ୍ ଗୁଡ଼ିକ ସାର୍ଙ୍କୁ କହିଦେବ, ସାର୍ ପଠେଇଦେବେ ତୁମକୁ ହେଲା। ହଉ, ଚାଲ, ଜୟ ଜଗନ୍ନାଥ, ବାଏ ବାଏ। ଥ୍ୟାଙ୍କ ୟୁ।